I am Damayanti. Welcome to my YouTube channel. ମୁଁ ପିଜି ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି। ଥାର୍ଡ଼ ସେମିଷ୍ଟରରୁ ମୁଁ ଆଲୋଚନା କରୁଥିଲି। ଥାର୍ଡ଼ ସେମିଷ୍ଟର ପେପର୍ 11 ପେପର୍ 12 ମୁଁ ଆଲୋଚନା କରିସାରିଛି। ତ DSC ପେପର୍ ମୁଁ ଆଲୋଚନା କରୁଥିଲି। ଲୋକଗୀତ ଓ ଲୋକଗଳ୍ପ ମୁଁ ଆଲୋଚନା କରିସାରିଛି। ଲୋକନାଟକ ମୁଁ ଆଲୋଚନା କରୁଥିଲି। ଦକ୍ଷିଣ ଅଞ୍ଚଳରେ ଥିବା ଲୋକନାଟକ ଗୁଡ଼ିକ ଆଲୋଚନା କରିଥିଲେ। କ ଆଉ ଖ ଯାଇଥିଲା। ଗରେ ଆମର ଆଜି ଆଲୋଚନା କରିବା। ଗରେ ଅଛି ଭାଗବତ ମେଳ। ପଞ୍ଚଦଶ ଶତକର ପ୍ରାରମ୍ଭରେ ମଠ ମନ୍ଦିରର ଦେବଦାସୀ ଗୋଷ୍ଠୀ ରାଜ ଦରବାରରେ ନୃତ୍ୟ ପ୍ରଦର୍ଶନ କରିବା ନିମନ୍ତେ ଆଦିଷ୍ଟ ହେବା ଫଳରେ ଦୀର୍ଘ କାଳରୁ ପ୍ରଚଳିତ ଥିବା ନୃତ୍ୟ ସଙ୍ଗୀତର ପବିତ୍ର ଧାରା କଳଙ୍କିତ ହୋଇଯିବାର ଆଶଙ୍କା ଦେଖାଦେଲା। ଏହାର ପ୍ରତିକ୍ରିୟା ସ୍ୱରୂପ ଆନ୍ଧ୍ରପ୍ରଦେଶର କତିପୟ ନିଷ୍ଠାବାନ ବ୍ରାହ୍ମଣ ପରିବାରର ଆଧ୍ୟାତ୍ମିକ ବିଷୟବସ୍ତୁ ଆଧାରିତ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ ନିମନ୍ତେ ନାଟ୍ୟମଣ୍ଡଳୀମାନ ସ୍ଥାପନ କଲେ, ଯାହା ପରବର୍ତ୍ତୀ କାଳରେ ନାଟ୍ୟମେଳା କିମ୍ବା ଭାଗବତ ମେଳା ନାମରେ ପରିଚିତ ହେଲା। କେଉଁଠି ନା ଆମର ଆନ୍ଧ୍ରପ୍ରଦେଶର କତିପୟ ନିଷ୍ଠାବାନ ବ୍ରାହ୍ମଣ ପରିବାର ହେଲା କ'ଣ କଲେ ନା ଆଧ୍ୟାତ୍ମିକ ବିଷୟବସ୍ତୁ ଆଧାରିତ ନୃତ୍ୟ ସଙ୍ଗୀତ ପ୍ରଦର୍ଶନ ପାଇଁ ସେମାନେ ନୃତ୍ୟ ସଙ୍ଗୀତ ପାଇଁ ନାଟ୍ୟମଣ୍ଡଳୀମାନ ସ୍ଥାପନ କଲେ, ଯାହା ପରବର୍ତ୍ତୀ କାଳରେ ନାଟ୍ୟମେଳା କିମ୍ବା ତାକୁ କୁହାଗଲା ଭାଗବତ ମେଳା। ଭାଗବତ ମେଳାର ସର୍ବପ୍ରଥମ ଉଲ୍ଲେଖ 1502 ଖ୍ରୀଷ୍ଟାବ୍ଦ ବେଳକୁ ମିଳିଥାଏ। ଏହି ସମୟରେ ହିଁ ଏକ ଭାଗବତ ମଣ୍ଡଳୀ ବିଜୟନଗରର ନରେଶ ବୀର ନରସିଂହ ରାୟଙ୍କର ସମ୍ମୁଖରେ ନୃତ୍ୟାଭିନୟ ପ୍ରଦର୍ଶନ କରିବାର ଜଣାଯାଏ। ଓଡ଼ିଶାର ଗୋଟିପୁଅ ନୃତ୍ୟ ଧାରା ହୁଏତ ଏହି ସମୟର ସୃଷ୍ଟି। ଓଡ଼ିଶାର କିଏ ନା ଗୋଟିପୁଅ ନୃତ୍ୟ ଧାରା। ଏହି ନୃତ୍ୟରେ ନାରୀମାନେ ଅଂଶଗ୍ରହଣ କରିପାରୁନଥିଲେ ହେଲା। ଭାଗବତ ମେଳାରେ ଆମର କେବଳ ପୁରୁଷମାନେ ଅଂଶଗ୍ରହଣ କରୁଥିଲେ। ବିଜୟନଗରର ସାମ୍ରାଜ୍ୟ ଧ୍ୱଂସ 1565 ଖ୍ରୀଷ୍ଟାବ୍ଦ ହୋଇଥିବା ପରେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟମାନ ମୁଣ୍ଡ ଟେକି ଉଠିଲେ, ତନ୍ମଧ୍ୟରେ ତାଞ୍ଜୋର ରାଜ୍ୟର ନାୟକ ବଂଶ ପରମ୍ପରାଶୀଳ ରଙ୍ଗମଞ୍ଚକୁ ଉତ୍ସାହିତ କରୁଥିଲେ। ସେମାନଙ୍କ ପୃଷ୍ଠପୋଷକତାରେ ହିଁ ଯକ୍ଷଗାନ ତଥା ବୀଥି ନାଟକ ସାର୍ବଜନୀନ କଳା ରୂପରେ ପ୍ରତିଷ୍ଠା ଲାଭ କରିପାରିଥିଲା। ଷୋଡ଼ଶ ଶତକ ପରେ ଅଚ୍ୟୁତପପା ନାୟକ ନାମଧେୟ ତାଞ୍ଜୋରର ନରେଶ ତାମିଲନାଡୁର ମେଳାତୁର ନାମକ ଗ୍ରାମରେ 501 ଭାଗବତଲୁ ବ୍ରାହ୍ମଣ ପରିବାରଙ୍କୁ ଆଣି ବସବାସ କରାଇଲେ। ଏମାନେ ସମସ୍ତେ ଆନ୍ଧ୍ରର କୁଚିପୁଡ଼ି ନୃତ୍ୟରେ ଅତ୍ୟନ୍ତ ପ୍ରବୀଣ ଥିଲେ। ଏମାନେ ସମସ୍ତେ କେଉଁ ନୃତ୍ୟରେ ନା କୁଚିପୁଡ଼ି ନୃତ୍ୟରେ ପ୍ରବୀଣ ଥିଲେ। ରାଜା ଦେଶରେ ଏମାନଙ୍କୁ ଭାଗବତ ପଦ୍ଧତିର ଭାଷା ସଙ୍ଗୀତ ପ୍ରସ୍ତୁତ କରିବାକୁ ପଡ଼ୁଥିଲା। ମେଳାତୁର ଗ୍ରାମର ଏହି ନାଟକ ହିଁ ପରବର୍ତ୍ତୀ କାଳର ଭାଗବତ ମେଳା। ତୀର୍ଥନାରାୟଣ ଯୋଗୀଙ୍କୁ ସାମ୍ପ୍ରତିକ ଭାଗବତ ମେଳ
ଭାମା କଳାପମ୍ ତଥା କୁଚିପୁଡ଼ି ନୃତ୍ୟର ପିତା ବୋଲି କୁହାଯାଏ। କାହାକୁ? ଆମର ତୀର୍ଥ ନାରାୟଣ ଯୋଗୀଙ୍କୁ ହେଲା କୁଚିପୁଡ଼ି ନୃତ୍ୟର ପିତା ବୋଲି କୁହାଯାଏ। ସେ ନୃତ୍ୟ ସଙ୍ଗୀତ ତଥା ଅଭିନୟକୁ ସାଧନାର ପୀଠ ବୋଲି ମନେ କରୁଥିଲେ ଏବଂ ଏହି ଧରଣର ବା ଏହି ଧାରଣା ତାଙ୍କର ଶିଷ୍ୟମାନଙ୍କର ମଧ୍ୟ ହୋଇଥିବା ଫଳରେ ନାଟ୍ୟଧାରା ରୂପରେ ଭାଗବତ ମେଳ କ୍ରମଶଃ ପ୍ରତିଷ୍ଠା ଲାଭ କଲା। ଭେଙ୍କଟରମଣ ଶାସ୍ତ୍ରୀୟାର ବାରବାଟୀ ନାଟକ ଲେଖିଲେ। କିଏ? ଭେଙ୍କଟରମଣ ଶାସ୍ତ୍ରୀୟାର, ଯାହା ଭାଗବତ ମେଳ ନାଟକର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଯକ୍ଷଗାନ ନାଟକରେ ବ୍ୟବହୃତ ହେଉଥିବା କାହାଣୀ ତଥା ପୁରାଣ କାହାଣୀ ହିଁ ଏଥି ନିମନ୍ତେ ପ୍ରେରଣାର ଉତ୍ସ ହୋଇ ରହିଲା। କୁଚିପୁଡ଼ି ନୃତ୍ୟ ମଧ୍ୟ ନାଟକର ଉତ୍ସ ହୋଇଥିବାରୁ ଉଭୟ କ୍ଷେତ୍ରରେ କେତେକ ସାମଞ୍ଜସ୍ୟ ଦେଖାଯାଏ। ଦେବତାଙ୍କ ସମ୍ମୁଖରେ ଭାଗବତ ମେଳ ନାଟକର ଅଭିନୟ କରାଯାଏ। କାହା ସମ୍ମୁଖରେ? ଦେବତା। ଗୋଟିଏ ଅସ୍ଥାୟୀ ଚାଳଘର ପ୍ରେକ୍ଷାଗାର ରୂପେ ତଥା ତାହାର ନିକଟବର୍ତ୍ତୀ ଅନ୍ୟ ଏକ କ୍ଷୁଦ୍ର ଚାଳଘର ବେଶଘର ରୂପେ ବ୍ୟବହାର କରାଯାଏ। ତାହାପରେ ପ୍ରଥମେ ବିଦୂଷକ ଏକାକୀ ମଞ୍ଚକୁ ଆସନ୍ତି। କିଛି କ୍ଷଣ ନୃତ୍ୟ ପ୍ରଦର୍ଶନ ଗଦ୍ୟ ଭାଷାରେ ଦର୍ଶକମାନଙ୍କ ସହିତ ଯୋଗାଯୋଗ କରିସାରିଲା ପରେ ସେ ଫେରିଯାଆନ୍ତି ଏବଂ ତାହାପରେ ଦଳେ ସଙ୍ଗୀତଜ୍ଞ ଆସି ମାଙ୍ଗଳିକ ଗାନ କରିଥାନ୍ତି। ଏହି ପ୍ରତିକ୍ରିୟାଟି କଥାକଳିରେ ମଧ୍ୟ ରହିଛି। ଏହା ସହିତ କିନ୍ତୁ କୌଣସି ନୃତ୍ୟ ପ୍ରଦର୍ଶିତ ହୁଏ ନାହିଁ। ତାହାପରେ ମଞ୍ଚକୁ ଆସନ୍ତି ମୁଖାଧାରୀ ଗଣେଶ ହେଲା। ତାପରେ ମଞ୍ଚକୁ କିଏ ଆସେ? ମୁଖାଧାରୀ ଗଣେଶ। ଏବଂ ସେ ମଧ୍ୟ କିଛି କ୍ଷଣ ନୃତ୍ୟ ପ୍ରଦର୍ଶନ କରି ଫେରିଯାଆନ୍ତି ହେଲା। ଗଣେଶ ମଧ୍ୟ କିଛି କ୍ଷଣ ନୃତ୍ୟ ପ୍ରଦର୍ଶନ କରନ୍ତି ତାପରେ ଫେରିଯାଆନ୍ତି। ଯକ୍ଷଗାନ ନାଟକରେ ନୃତ୍ୟ ପ୍ରଦର୍ଶନ କରିକି ସେ ଫେରିଯାଆନ୍ତି। ଯକ୍ଷଗାନ ନାଟକରେ ଏହି କ୍ରିୟାଟି ମାତ୍ର ବେଶଘରେ କିମ୍ବା ପରଦାର ଅନ୍ତରାଳରେ ସମାହିତ ହୋଇଥାଏ। କେଉଁଠି? ନା ବେଶଘରେ ବା ପରଦାର ଅନ୍ତରାଳରେ। ଏହାପରେ ମଞ୍ଚକୁ ମୁଖ୍ୟ ପାତ୍ରପାତ୍ରୀ ପ୍ରବେଶ କରନ୍ତି। ଏହାପରେ କ'ଣ କରନ୍ତି? ମଞ୍ଚକୁ ମୁଖ୍ୟ ପାତ୍ରପାତ୍ରୀ ପ୍ରବେଶ କରନ୍ତି। ଏହାକୁ କୁହାଯାଏ ପାତ୍ର ପ୍ରବେଶ। କୁଟିଆଟ୍ଟମ୍ ଏବଂ ଯକ୍ଷଗାନ ନାଟ୍ୟଧାରାରେ ଅଭିନୟର ଯେଉଁ ରୀତି ଅନୁସରଣ କରାଯାଏ ଏଥିରେ ମଧ୍ୟ ଏହା ହିଁ କରାଯାଇଥାଏ। ସଂଳାପ ନିମନ୍ତେ ଉଭୟ ଗଦ୍ୟ ତଥା ଛନ୍ଦବଦ୍ଧ ପଦ୍ୟର ବ୍ୟବହାର କରାଯାଇଥାଏ। ଯକ୍ଷଗାନ ଭଳି ଏଥିରେ ମଧ୍ୟ ଅଭିନେତାଙ୍କୁ ନିଜର ଗୀତ ନିଜେ ଗାଇବାକୁ ପଡ଼ିଥାଏ ହେଲା। ଯକ୍ଷଗାନରେ ଯେପରି
ନିଜର ଗୀତ ନିଜେ ଗାଇଥାନ୍ତି। ସେହିପରି ଏଠାରେ ମଧ୍ୟ ଭାଗବତ ମେଳାରେ ମଧ୍ୟ ଅଭିନେତାମାନେ ନିଜେ ଗୀତ ଗାଇଥାନ୍ତି। ଭାଗବତର କିମ୍ବା ଅନ୍ୟ ସଙ୍ଗୀତଜ୍ଞମାନେ ଏଥିପାଇଁ କୌଣସି ସାହାଯ୍ୟ କରନ୍ତି ନାହିଁ। ତେଣୁ ଅଭିନେତା ଏକା ଧାରାରେ ଗାୟକ, ନର୍ତ୍ତକ ଏବଂ ଅଭିନୟ କୁଶଳୀ ହେବା ପ୍ରୟୋଜନ। ଅଭିନୟଟି କିନ୍ତୁ ହୁଏ ନୃତ୍ୟ ପ୍ରଧାନ। ଏହି ନୃତ୍ୟ ସହିତ ଭାରତନାଟ୍ୟମ ନୃତ୍ୟର ବହୁ ସାମଞ୍ଜସ୍ୟ ରହିଛି। ଭାଗବତ ମେଳାର ବେଶସଜ୍ଜା ଯକ୍ଷଗାନର ବେଶସଜ୍ଜାଠାରୁ ସ୍ୱତନ୍ତ୍ର। ସାଜସଜ୍ଜାରେ ବର୍ଣ୍ଣାଢ୍ୟ ଭାବଟି ଥାଏ ସତ୍ୟ, ମାତ୍ର ଚରିତ୍ରଗୁଡ଼ିକୁ ବିଶ୍ୱାସଯୋଗ୍ୟ, ବାସ୍ତବ। ବାସ୍ତବ ସାଜ୍ୟରେ ଉପସ୍ଥାପିତ କରିବାର ଏକ ପ୍ରୟାସ ସ୍ପଷ୍ଟ ପରିଲକ୍ଷିତ ହୁଏ। ମରହଟ୍ଟା ଦରବାରରେ ପ୍ରଚଳିତ ବେଶସଜ୍ଜା ସହିତ ଏହାର ଅନେକ ସାମଞ୍ଜସ୍ୟ ରହିଛି। ନାରୀ ଚରିତ୍ର ପାଇଁ ଉଭୟ ଭାରତନାଟ୍ୟମ ତଥା ସ୍ୱାଭାବିକ ରୂପସଜ୍ଜାର ବ୍ୟବସ୍ଥା କରାଯାଇଥାଏ। କଥାବସ୍ତୁ ସାଧାରଣତଃ ପୁରାଣରୁ ସଂଗୃହୀତ ହୋଇଥାଏ ଏବଂ ପ୍ରୟୋଜନବୋଧରେ କିଛି ଚରିତ୍ର ମୁଖା ବ୍ୟବହାର କରିଥାନ୍ତି। ଯକ୍ଷଗାନ ଏବଂ ଭାଗବତ ମେଳ ଐତିହ୍ୟ ତଥା କଥାବସ୍ତୁ ଦୃଷ୍ଟିରୁ ସାମଞ୍ଜସ୍ୟ ରହିଲେ ମଧ୍ୟ ଯକ୍ଷଗାନ ଏକ ବିଶେଷ ଶକ୍ତିଶାଳୀ ନାଟ୍ୟଧାରାରେ ରୂପାନ୍ତରିତ ହୋଇଥିବା ସ୍ଥଳେ ଭାଗବତ ମେଳ ଗୀତିନାଟ୍ୟଧର୍ମୀ ଶୃଙ୍ଗାର ପ୍ରଧାନ ହୋଇପଡ଼ନ୍ତି। ଉଭୟ କ୍ଷେତ୍ରରେ ସ୍ଥାନୀୟ ପ୍ରଭାବ ପରସ୍ପରକୁ ପୃଥକ୍ କରି ରଖିଛି। ଆନ୍ଧ୍ରର କୁଚିପୁଡ଼ି କିମ୍ବା ଭାମାକଳାପମ୍ ଉତ୍ପତ୍ତି ଦୃଷ୍ଟିରୁ ଭାଗବତ ମେଳ ସହ କିଛିଟା ସମ୍ପର୍କ ରଖିଥିଲେ ହେଁ ଏଗୁଡ଼ିକ ପରସ୍ପରଠାରୁ ସ୍ୱତନ୍ତ୍ର ଏବଂ ପ୍ରଦର୍ଶନ କାଳରେ ଏହି ସ୍ୱାତନ୍ତ୍ର୍ୟ ସ୍ପଷ୍ଟ ଧରାପଡ଼େ। ଉଭୟ କ୍ଷେତ୍ରରେ ଗଣେଶ ବନ୍ଦନାରୁ ନାଟକର ଆରମ୍ଭ ହେଲେ ହେଁ କୁଚିପୁଡ଼ିରେ ବିଦୂଷକ ଅନୁପସ୍ଥିତ ଥାଏ। ହେଲା, ଆମର ଯକ୍ଷଗାନରେ ଯେପରି ଗଣେଶ ବନ୍ଦନାରୁ ଆରମ୍ଭ ହୁଏ, ଏଠାରେ ମଧ୍ୟ ଗଣେଶ ବନ୍ଦନାରୁ ଆରମ୍ଭ ହୁଏ, କିନ୍ତୁ କୁଚିପୁଡ଼ିରେ କ'ଣ ହୁଏ ନା ବିଦୂଷକ ଅନୁପସ୍ଥିତ ଥାଏ, ବିଦୂଷକ ନଥାନ୍ତି। ନାଟକର ଆରମ୍ଭ ହେଉଥିଲେ ହେଁ କୁଚିପୁଡ଼ିରେ ବିଦୂଷକ ଅନୁପସ୍ଥିତ ଥାଏ। ପରେ ଭାଗବତର ମଞ୍ଚରେ ସୂତ୍ରଧାର ରୂପେ ପ୍ରବେଶ କରି ଚରିତ୍ରମାନଙ୍କୁ ଉପସ୍ଥାପିତ କରିଥାଏ। ସୂତ୍ରଧାର ଏଠାରେ ଭାଗବତ ମେଳ ଅପେକ୍ଷା ଅଧିକ ପ୍ରାଧାନ୍ୟ ଲାଭ କରନ୍ତି। ସେ ଆବୃତ୍ତିକାରୀ, ଗାୟକ, ସଂଯୋଜକ ତଥା ପରିଚାରକ ହୁଅନ୍ତି। ନର୍ତ୍ତକ, ଅଭିନେତା ଏଠାରେ ଖୁବ୍ କମ୍ ଗଦ୍ୟ ସଂଳାପ ବ୍ୟବହାର କରିଥାନ୍ତି। ସହଯୋଗୀ ସଙ୍ଗୀତଜ୍ଞମାନେ ଗୀତାଂଶକୁ ଆବୃତ୍ତି କରିଥାନ୍ତି। ଉଭୟ ଭାଗବତ ମେଳ ଏବଂ କୁଚିପୁଡ଼ି ଅଭିନୟ ନିମନ୍ତେ ଏକା ଧରଣର ବେଶଭୂଷା ପ୍ରୟୋଗ କରାଯାଏ। ତେବେ କୁଚିପୁଡ଼ିରେ ଗଦ୍ୟ ସଂଳାପର ବ୍ୟବହାର କିଞ୍ଚିତ୍ ଅଧିକ। ନେକ୍ସଟ ଘରେ ଦେଖିବା କାକଲି ସ୍ପି ନାଟକମ୍। କାକଲି ସ୍ପି ନାଟକମ୍
ଏହା କେରଳର ଲୋକପ୍ରିୟ ବ୍ୟଙ୍ଗଧର୍ମୀ ନାଟକ। এই କାକଲେସ୍ପି ନାଟକ କେଉଁଥିର ନା କେରଳର ଲୋକପ୍ରିୟ ବ୍ୟଙ୍ଗଧର୍ମୀ ନାଟକ। ଏବଂ ଗୀତ ନୃତ୍ୟ ବାଦ୍ୟ ପ୍ରଧାନ। ଏହା ଗୀତ ନୃତ୍ୟ ଆଉ ବାଦ୍ୟ ପ୍ରଧାନ। କାକଲମାନେ ଦକ୍ଷିଣର ଯାଯାବର ସମ୍ପ୍ରଦାୟର। କାକଲମାନେ କେଉଁଠାର? ଦକ୍ଷିଣର ଯାଯାବର ସମ୍ପ୍ରଦାୟ। ସେମାନେ ହାତ ଦେଖନ୍ତି, ଶକୁନ ବିଦ୍ୟା ଜାଣନ୍ତି, ଚିତାକୁଟା ନାକଫଡ଼ା ଜାଣନ୍ତି, ଦନ୍ତ ପାଲିସ ପ୍ରଭୃତି କାମ କରନ୍ତି। ହେଲା, ସେମାନେ କ'ଣ କ'ଣ ଜାଣନ୍ତି ନା ହାତ ଦେଖନ୍ତି, ଶକୁନ ବିଦ୍ୟା ଜାଣନ୍ତି, ଚିତାକଟା ନାକଫଡ଼ା ଦାନ୍ତ ପାଲିସ ପ୍ରଭୃତି। ଏମାନେ ଗରୁଡ଼ଙ୍କ ପାଟିରୁ ବାହାରିଥିବା ବ୍ରାହ୍ମଣ ସମ୍ପ୍ରଦାୟର ବୋଲି ଦାବି କରନ୍ତି। ଏମାନେ କ'ଣ କୁହନ୍ତି ନା ଆମେ ଗରୁଡ଼ଙ୍କ ପାଟିରୁ ବାହାରିଛୁ ଆଉ ଆମେ ବ୍ରାହ୍ମଣ। କେହି ଏମାନଙ୍କୁ ଶିବ ପାର୍ବତୀଙ୍କର ବଂଶଧର ବୋଲି ମଧ୍ୟ କହନ୍ତି। କେହି କେହି କ'ଣ କହନ୍ତି? ଏମାନେ ଶିବ ପାର୍ବତୀଙ୍କ ବଂଶଧର। ସେମାନେ ଶିବ ପୂଜକ। ପୃଥିବୀର ପାପ ନାଶ ନିମନ୍ତେ ଶିବ ପାର୍ବତୀ ଗଙ୍ଗାଙ୍କର ମର୍ତ୍ତ୍ୟ ଗମନ ବୃତ୍ତାନ୍ତ ହାସ୍ୟରସର ମାଧ୍ୟମରେ ନାଟ୍ୟକାରରେ ପରିବେଷଣ କରନ୍ତି। ଏହା ଏକ ସାମାଜିକ ବ୍ୟଙ୍ଗ। ପ୍ରଥମେ ଚରିତ୍ରମାନେ ସମବେତ ବନ୍ଦନା କରନ୍ତି। ଏଥିରେ ଦେବ, ଗୁରୁ, ଶିକ୍ଷକ, ଦର୍ଶକମାନେ ସ୍ଥାନ ପାଆନ୍ତି। ବିଦୂଷକ ରସାଳ ଭାଷାରେ ନାଟକ ଉପସ୍ଥାପନ କରେ। ବିଦୂଷକ କ'ଣ କରେ ନା ରସାଳ ଭାଷାରେ ନାଟକ ଉପସ୍ଥାପନ କରେ। ପରେ କକର୍ଣ୍ଣ ଛଦ୍ମବେଶୀ ଶିବ ଦର୍ଶକମାନଙ୍କ ଭିତରେ ଦେଇ ମଞ୍ଚକୁ ଆସନ୍ତି। ହେଲା, ପରେ ଛଦ୍ମବେଶୀ ଶିବ କେଉଁ ବାଟ ଦେଇ ଆସନ୍ତି ନା ଦର୍ଶକମାନଙ୍କ ମଧ୍ୟରେ ଦେଇ ଆସନ୍ତି ମଞ୍ଚକୁ। ତାହାଙ୍କ ହାତରେ ଅଖଣ୍ଡ ଆଶାର ପ୍ରତୀକ ରୂପେ ଜଳନ୍ତା ମଶାଲ ଥାଏ। ହେଲା, ତାଙ୍କ ହାତରେ କ'ଣ ଥାଏ ନା ଜ୍ୱଳନ୍ତା ମଶାଲ। ପିଠିରେ ଜୀବନର ଭାର ସଦୃଶ ବୋଝ ଥାଏ। ପିଠିରେ କ'ଣ ଥାଏ ନା ଜୀବନର ଭାର ସଦୃଶ ବୋଝ। ତାଙ୍କ ମୁହଁ ଧଳା କଳା ରଙ୍ଗରେ ଚିତ୍ରିତ ହୋଇଥାଏ। ତାଙ୍କ ମୁହଁର ରଙ୍ଗ କେଉଁ ହୋଇଥାଏ ନା ଧଳା ଆଉ କଳା ରଙ୍ଗରେ ଚିତ୍ରିତ ହୋଇଥାଏ। ସେ ଆସିଲେ କକାଧି ପ୍ରଭୃତି ମଞ୍ଚରୁ ଚାଲିଯାଆନ୍ତି। ସେ ଯେତେବେଳେ ଆସନ୍ତି ସେତେବେଳେ କକାଧି ପ୍ରଭୃତି ମଞ୍ଚରୁ ଚାଲିଯାଆନ୍ତି। ମଞ୍ଚ ବାହାରୁ ଥମାରନ ପ୍ରଶ୍ନ ପଚାରେ। ମଞ୍ଚ ବାହାରୁ କିଏ ପ୍ରଶ୍ନ ପଚାରେ? ଥମାରନ। ଲଘୁ ରସରେ ଉତ୍ତର ଆସେ। ହେଲା, ଉଚ୍ଚ ଜାତିର ଗର୍ବକୁ ବ୍ୟଙ୍ଗ କରାଯାଏ। କକର୍ଣ୍ଣକୁ ଗଣେଶ ବନ୍ଦନା କରିବାକୁ କୁହାଯାଏ। କାହାକୁ? କକର୍ଣ୍ଣକୁ ଗଣେଶ ବନ୍ଦନା କରିବା ପାଇଁ କୁହାଯାଏ। କକର୍ଣ୍ଣଙ୍କର ନିମନ୍ତ୍ରଣରେ କକାଧିମାନେ ମଞ୍ଚକୁ ଆସି କଳହ ଆରମ୍ଭ କରନ୍ତି। ହେଲା, ଆମର କକର୍ଣ୍ଣଙ୍କ ନିମନ୍ତ୍ରଣରେ କେଉଁମାନେ ଆସନ୍ତି? କକାଧିମାନେ ଆସିକି ମଞ୍ଚକୁ ଆସିକି କଳହ ଆରମ୍ଭ କରନ୍ତି। କକର୍ଣ୍ଣଙ୍କର ଅବସ୍ଥା ଦୟନୀୟ ହୁଏ। ଫଳରେ କ'ଣ ହୁଏ ନା କକର୍ଣ୍ଣଙ୍କ ଅବସ୍ଥା ଦୟନୀୟ ହୁଏ। ଦ୍ୱିତୀୟ ଅଙ୍କରେ କକର୍ଣ୍ଣ ସୁନ୍ଦର ନାମରେ ଆସନ୍ତି, ସାପ ଖେଳାନ୍ତି। ସାପ ଧରିବାକୁ ଯାଇ ତା କାମୁଡ଼ାରେ ଅଚେତ ହୋଇପଡ଼ନ୍ତି। ହେଲା, ଆଉ ସେ ସାପ କାମୁଡ଼ାରେ ଅଚେତ ହୋଇପଡ଼ନ୍ତି। କକାଧି
କକାଧିମାନେ ତାଙ୍କୁ ଖୋଜି ବାହାର କରନ୍ତି ହେଲା। ଆଉ କକାଦିମାନେ ତାଙ୍କୁ ଖୋଜିକି ବାହାର କରନ୍ତି। କକର୍ଣ୍ଣ ବାହାର କରନ୍ତି ହେଲା। ଆନ୍ଧ୍ରର କୁଚିପୁଡ଼ି କିମ୍ବା ଭାମା କଳାପମ୍ ଉତ୍ପତ୍ତି ଦୃଷ୍ଟିରୁ ଭାଗବତ ମେଳା ସରିଛି ଏଇଠି ଚାଲିଥିଲା। ତାଙ୍କ ହାତରେ ଅଖଣ୍ଡ ଆଶାର ପ୍ରତୀକ ରୂପେ ଜ୍ୱଳନ୍ତା ମଶାଲ ଥାଏ। ପିଠିରେ ଜୀବନର ଭାର ସଦୃଶ ବୋଝ ଥାଏ। ତାଙ୍କ ମୁହଁ ଧଳା କଳା ରଙ୍ଗରେ ଚିତ୍ରିତ ହୋଇଥାଏ। ସେ ଆସିଲେ କକଥି ପ୍ରଭୃତି ମଞ୍ଚରୁ ଚାଲିଯାଆନ୍ତି। ମଞ୍ଚ ବାହାରୁ ଥମାରନ୍ ପ୍ରଶ୍ନ ପଚାରେ, ଲଘୁ ରସରେ ଉତ୍ତର ଆସେ। ଉଚ୍ଚ ଜାତିର ଗର୍ବକୁ ବ୍ୟଙ୍ଗ କରାଯାଏ। କକର୍ଣ୍ଣକୁ ଗଣେଶ ବନ୍ଦନା କରିବାକୁ କୁହାଯାଏ। ପଢ଼ିଥିଲୁ। କକର୍ଣ୍ଣଙ୍କ ନିମନ୍ତ୍ରଣରେ କକାଧିମାନେ ମଞ୍ଚକୁ ଆସି କଳହ ଆରମ୍ଭ କରନ୍ତି। କକର୍ଣ୍ଣଙ୍କର ଅବସ୍ଥା ଦୟନୀୟ ହୁଏ। ଦ୍ୱିତୀୟ ଅଙ୍କରେ କକର୍ଣ୍ଣ ସୁନ୍ଦର ନାମରେ ଆସନ୍ତି। ସାପ ଖେଳାନ୍ତି। ସାପ ଧରିବାକୁ ଯାଇ ତା କାମୁଡ଼ାରେ ଅଚେତ ହୋଇ ପଡ଼ନ୍ତି। କକାଧିମାନେ ତାଙ୍କୁ ଖୋଜି ବାହାର କରନ୍ତି। କକର୍ଣ୍ଣ ବଞ୍ଚି ଉଠନ୍ତି। ତୃତୀୟ ଅଙ୍କରେ ବେଲି ଚାପଡ଼ ଆସେ ଏବଂ ଭବିଷ୍ୟତ କଥା କହେ। ମଙ୍ଗଳ ଗାନରେ ନାଟକ ଶେଷ ହୁଏ। ଏଥିରେ ଦୃଶ୍ୟ ବର୍ଣ୍ଣନା ସଂଳାପ ସାହାଯ୍ୟରେ କରାଯାଏ। ଦୃଶ୍ୟ ବର୍ଣ୍ଣନା କେଉଁ ସାହାଯ୍ୟରେ କରାଯାଏ? ସଂଳାପ ସାହାଯ୍ୟରେ। ଉପସଂହାର। ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ଲୋକନାଟ୍ୟଧାରା କିମ୍ବା ପାରମ୍ପାରିକ ନାଟ୍ୟଧାରା ସମ୍ପର୍କରେ ଯେଉଁ ସଂକ୍ଷିପ୍ତ ଆଲୋଚନା ଏଠାରେ କରାଗଲା, ସେଥିରୁ ଗୋଟାଏ ବିଷୟ ଅତ୍ୟନ୍ତ ସ୍ପଷ୍ଟ ହୋଇଥାଏ। ଲୋକନାଟକର ପ୍ରଧାନ ବିଭବ ସ୍ୱତଃସ୍ଫୂର୍ତ୍ତତା ଏବଂ ମୌଖିକତା। ଯକ୍ଷଗାନ, ଭାଗବତ ମେଳ, କୁଟିଆଟ୍ଟମ୍ କିମ୍ବା ଭାମା କଳାପମ୍ ପ୍ରଭୃତି ନାଟ୍ୟଧାରାରେ ଅନୁପସ୍ଥିତ ଥାଏ। ତା ବଦଳରେ ନୀତି ନିୟମ ନିୟନ୍ତ୍ରିତ ବିଧିବଦ୍ଧ ଏକ ଶାସ୍ତ୍ରୀୟ ଲିଖିତ ପଦ୍ଧତି ହିଁ ଏହିସବୁ ନାଟ୍ୟଧାରା ନିମନ୍ତେ ବ୍ୟବହୃତ ହୋଇଥାଏ। ନୃତ୍ୟ, ସଙ୍ଗୀତ, ଅଭିନୟ ପ୍ରତ୍ୟେକ କ୍ଷେତ୍ରରେ ନାଟ୍ୟଶାସ୍ତ୍ର ନିର୍ଦ୍ଦେଶିତ କେତେକ ନୀତି ନିୟମ ଆନ୍ତରିକ ଭାବରେ ଅନୁସୃତ ହୋଇଥିବାର ଦେଖାଯାଏ। ନେକ୍ସଟ ଦେଖିବା ଉତ୍ତରାଞ୍ଚଳରେ ଲୋକନାଟକ। ଉତ୍ତର ଭାରତ ଗ୍ରାମାଞ୍ଚଳରେ ଯେତେକ ନାଟ୍ୟଧାରା ପ୍ରଚଳିତ, ସେ ସମସ୍ତ ନୃତ୍ୟ, ସଙ୍ଗୀତ, ସଂଳାପ ପରି ତିନୋଟି ବିଭାଗକୁ ପୁଞ୍ଜି କରି ହିଁ ବିକାଶ ପଥରେ ଅଗ୍ରସର ହୋଇଛନ୍ତି। ଦକ୍ଷିଣାଞ୍ଚଳୀୟ ଲୋକନାଟ୍ୟଧାରାରେ ନୃତ୍ୟ ଏବଂ ସଙ୍ଗୀତର ପ୍ରାଚୁର୍ଯ୍ୟ ଦେଖିବାକୁ ମିଳିଥିଲେ ହେଁ ସଂଳାପର ବ୍ୟବହାର ଅପେକ୍ଷାକୃତ କମ୍। ସମ୍ପ୍ରତି ଉତ୍ତରାଞ୍ଚଳର କେତୋଟି ଲୋକନାଟ୍ୟଧାରାର ଲୋକଲୋଚନା କରାଯାଉ। କରେ ଦେଖିବା ଉତ୍ତରାଞ୍ଚଳରେ ଲୋକନାଟକ। କରେ ଦେଖିବା ଯାତ୍ରା ନାଟକ। ଓଡ଼ିଶା, ବଙ୍ଗ ତଥା ଆସାମ ଅଞ୍ଚଳରେ
ଯାତ୍ରା ନାଟ୍ୟଧାରା ଲୋକପ୍ରିୟତା ଦୃଷ୍ଟିରୁ ପ୍ରଥମ ହେଲା। ଆମର ଓଡ଼ିଶା, ବଙ୍ଗ ତଥା ଆସାମ ଅଞ୍ଚଳରେ ଯାତ୍ରା ନାଟ୍ୟଧାରା ଲୋକପ୍ରିୟତା ଦୃଷ୍ଟିରୁ ପ୍ରଥମ। ପ୍ରାଚୀନତା ତଥା ମୌଳିକତା ଦୃଷ୍ଟିରୁ ଓଡ଼ିଶାର ସଂସ୍କୃତି ପୁଣି ଭାରତୀୟ ଦରବାରରେ ଏକ ବିଶିଷ୍ଟ ଆସନର ଦାବି ରଖେ। ସଂସ୍କୃତି କ୍ଷେତ୍ରରେ ଏକ ସମନ୍ୱୟାତ୍ମକ ଦୃଷ୍ଟିକୋଣ ଓଡ଼ିଶାର ସମ୍ପୂର୍ଣ୍ଣ ନିଜସ୍ୱ। ଖଣ୍ଡଗିରି ତଥା ଉଦୟଗିରିର ସ୍ଥାପତ୍ୟ କଳା, ପୁରୀ, ଭୁବନେଶ୍ୱର ଓ କୋଣାର୍କର ସୃଜନ କଳା କାଳ କାଳ ଧରି ଓଡ଼ିଆମାନଙ୍କର କଳାତ୍ମକ ରୁଚିର ପରିଚୟ ଦେଇ ଆସୁଛି। ବଙ୍ଗଳାରେ କିଞ୍ଚିତ୍ ବିଳମ୍ବର ହେଲେ ମଧ୍ୟ ସେନ ତଥା ପାଳ ରାଜବଂଶର ରାଜତ୍ୱରେ ସ୍ମରଣୀୟ। ସ୍ଥାପତ୍ୟ କଳାର ବିକାଶ ସାଧିତ ହୋଇଥିଲା। ବଙ୍ଗ, ବିହାର, ଓଡ଼ିଶା, ଆସାମ ପ୍ରଭୃତିର ଗ୍ରାମ୍ୟ ସଂସ୍କୃତି ପରସ୍ପର ଦ୍ୱାରା ପ୍ରଭାବିତ ହେବା ସ୍ୱାଭାବିକ। ଗୋଟିଏ ଉତ୍ସରୁ ହିଁ ଏହିସବୁ ଅଞ୍ଚଳର ଭାଷାଗୁଡ଼ିକ ସୃଷ୍ଟି ହୋଇଥିଲେ। ହେଲା, କେତୋଟି ଅଞ୍ଚଳ? ଗୋଟିଏ ଉତ୍ସରୁ। ଦଶମ ଶତାବ୍ଦୀ ଠାରୁ ଷୋଡ଼ଶ ଶତକ ମଧ୍ୟରେ ବହୁ ଉଲ୍ଲେଖଯୋଗ୍ୟ ସଂସ୍କୃତ କବି ମଧ୍ୟ ଏହିସବୁ ଅଞ୍ଚଳରେ ଆତ୍ମପ୍ରକାଶ କରିଥିଲେ। ଫଳରେ ଭାବ ବିନିମୟ ନିମନ୍ତେ ବିଶେଷ ଅସୁବିଧା ମଧ୍ୟ ହୋଇଥିବାର ସମ୍ଭବ। ପରିଣାମରେ ଏହିସବୁ ଅଞ୍ଚଳ ଆଧ୍ୟାତ୍ମିକ ସାମାଜିକ ପରିବର୍ତ୍ତନ, ସାହିତ୍ୟିକ ଆଭିମୁଖ୍ୟ ତଥା କଳାତ୍ମକ ଅଭିବ୍ୟକ୍ତି ମଧ୍ୟରେ ଲକ୍ଷଣୀୟ ସାମଞ୍ଜସ୍ୟ ଦେଖାଯାଏ। ଅବଶ୍ୟ କିଛିଟା ଅଞ୍ଚଳ ସ୍ୱାତନ୍ତ୍ର୍ୟ ପ୍ରତ୍ୟେକ କ୍ଷେତ୍ରରେ ରହିବା ସ୍ୱାଭାବିକ। ଏସବୁ ଅଞ୍ଚଳରେ ଅତ୍ୟନ୍ତ ଲୋକପ୍ରିୟ ଯାତ୍ରା ନାଟକକୁ ପରୀକ୍ଷା କଲେ ହିଁ ପୂର୍ବୋକ୍ତ ଉକ୍ତିର ସତ୍ୟାସତ୍ୟ ନିରୂପଣ କରାଯିବ। ନାଟ୍ୟଶାସ୍ତ୍ରରେ ଯାତ୍ରାର ଉଲ୍ଲେଖ ମିଳୁଥିଲେ ହେଁ ଏହାର ଉଦ୍ଭବ ତଥା ବିକାଶର ଏକ ସର୍ବଜନଗ୍ରାହ୍ୟ ଧାରା ଅଦ୍ୟାବଧି ନିରୂପିତ ହୋଇପାରି ନାହିଁ। ତେବେ ନାଟ୍ୟତତ୍ତ୍ୱବିତ୍ଗଣ ପ୍ରାୟ ଜୟଦେବଙ୍କ ଗୀତ ଗୋବିନ୍ଦକୁ ସର୍ବପ୍ରାଚୀନ ଯାତ୍ରା ନାଟକର ମର୍ଯ୍ୟାଦା ଦାବୀ ନିମନ୍ତେ ଆପତ୍ତି କରିନାହାନ୍ତି। ପଞ୍ଚଦଶ ଷୋଡ଼ଶ ଶତକ ବେଳରୁ ଯେଉଁ ବୈଷ୍ଣବ ଭକ୍ତି ଧର୍ମର ବିକାଶ ଘଟିଲା, ବ୍ରଜବଲ୍ଲୀ ନାମକ ଏକ କାବ୍ୟିକ ଭାଷା ତାହାରି ସୃଷ୍ଟି। ବୈଷ୍ଣବ ଗୀତି କବିବୃନ୍ଦ ଶ୍ରଦ୍ଧାର ସହିତ ଏହି ଭାଷାର ବ୍ୟବହାରରେ ଅନେକ କାବ୍ୟ କବିତା ରଚନା କଲେ। କେଉଁମାନେ? ବୈଷ୍ଣବ ଗୀତି କବିବୃନ୍ଦ। ଓଡ଼ିଶା, ବଙ୍ଗଳା, ଆସାମ ତଥା ମୈଥିଳୀରେ ଅନେକ ବୈଷ୍ଣବ କବିମାନଙ୍କର ରଚନା ଏହାର ପ୍ରମାଣ। କହିବା ବାହୁଲ୍ୟ ଯେ ଏହି ସମୟକୁ ସଂସ୍କୃତ ଭାଷାର ସ୍ଥିତି ଅନେକଟା ଦୁର୍ବଳ ହୋଇଯାଇଥିଲେ ମଧ୍ୟ ପୂରାପୂରି ଅବିଲୁପ୍ତ ହୋଇନଥିଲା। ତେଣୁ କିଛି ସମୟ ପାଇଁ ସଂସ୍କୃତ ତଥା ଆଞ୍ଚଳିକ ଭାଷାର ସାହିତ୍ୟ ସଂସ୍କୃତ ସାହିତ୍ୟକୁ ଯେଉଁଭଳି କ୍ରମଶଃ ଦୂରକୁ ଠେଲି ଦେଉଥିଲା, କାଳକ୍ଷେତ୍ରରେ ମଧ୍ୟ ଠିକ୍ ସେହି ଅବସ୍ଥାଟି ଆତ୍ମପ୍ରକାଶ କରିବା ସ୍ୱାଭାବିକ। ଯାତ୍ରା ନାଟକର ଗଠନ ଶୈଳୀକୁ ପରୀକ୍ଷା କଲେ ଏହାର ପରମ୍ପରା ନିର୍ଭରତା ସ୍ପଷ୍ଟ ଲକ୍ଷ୍ୟ କରିହେବ। ଓଡ଼ିଶାରେ ଆଲୋଚ୍ୟ କାଳରେ ସଂସ୍କୃତ ଭାଷାର ପ୍ରାଧାନ୍ୟକୁ କିନ୍ତୁ ଅସ୍ୱୀକାର କରିହେବ ନାହିଁ।
କାରଣ ଏହି ସମୟରେ ହିଁ ଓଡ଼ିଶାର ଅନେକ ପ୍ରସିଦ୍ଧ ସଂସ୍କୃତ କାବ୍ୟ, ନାଟକ, ନାଟ୍ୟ ତତ୍ତ୍ୱ, ଅଳଙ୍କାର ଗ୍ରନ୍ଥ, ଜ୍ୟୋତିଷ ଶାସ୍ତ୍ର ରଚିତ ହୋଇଛି। ତେଣୁ ସଂସ୍କୃତ ନାଟକର ପରମ୍ପରା ତଥା ଆଞ୍ଚଳିକ କଳାର ସମନ୍ୱୟରେ ହିଁ ଯାତ୍ରା ନାଟକ ଗଠିତ ହୋଇଥିବାର ଅନୁମାନ କରାଯାଇପାରେ। ପ୍ରସଙ୍ଗକ୍ରମେ ଏଠାରେ ଚର୍ଯ୍ୟା ପଦାବଳୀ ଗୁଡ଼ିକର ଉଲ୍ଲେଖ କରାଯାଇପାରେ। ଆଲୋ ଡମ୍ବି ତହ ସମ କରିବି ମୋ ସାଙ୍ଗ ପ୍ରଭୃତିରେ ସ୍ୱାଙ୍ଗ ଶବ୍ଦ ସୁଆଙ୍ଗର ତତ୍କାଳୀନ ପ୍ରୟୋଗ ବ୍ୟତୀତ କିଛି ନୁହେଁ ତଥା ନାଚନ୍ତି, ବାଜିଲୋ, ଗାଆନ୍ତି ଦେବୀ, ବୁଦ୍ଧ ନାଟକ, ବିଷମା ହୋଇ ପ୍ରଭୃତିରେ ନୃତ୍ୟ ଗୀତ ମୁଖରିତ ବୁଦ୍ଧ ନାଟକର ଉଲ୍ଲେଖ ଅନ୍ତତଃ ଖ୍ରୀଷ୍ଟୀୟ ନବମ ଶତକ ବେଳକୁ ଓଡ଼ିଶାରେ ସମୃଦ୍ଧ ଏକ ନାଟ୍ୟ ପରମ୍ପରାର ସୂଚନା ଦିଏ। ବରଂ ବଙ୍ଗ, ବିହାର, ଆସାମ ପ୍ରଭୃତି ଅଞ୍ଚଳରେ ନାଟ୍ୟ କଳାର ବିକାଶକୁ ତ୍ୱରାନ୍ୱିତ କରିଦେଲା। ଗୀତ ଗୋବିନ୍ଦର ଅଭିନୟ ଯୋଗ୍ୟତା ସମ୍ପର୍କରେ ଓଡ଼ିଶାରେ ଓ ଓଡ଼ିଶା ବାହାରେ ବହୁ ଆଲୋଚନା ହୋଇଥିବାରୁ ଏଠାରେ ତାହାର ଆଲୋଚନାକୁ ବିରତ ରହିଲୁ। ତେବେ ନାଟ୍ୟ ଚରିତ୍ର ସଂଳାପ, କଥାବସ୍ତୁ, ପରିବେଶ, ଉତ୍କଣ୍ଠା ପ୍ରଭୃତି ନାଟକ ନିମନ୍ତେ ଆବଶ୍ୟକୀୟ ସମସ୍ତ ଉପାଦାନ ଏଥିରେ ରହିଛି। ଉମାପତିଙ୍କ ପାରିଜାତ ହରଣ ତଥା ବିଦ୍ୟାପତିଙ୍କର ଗୋରକ୍ଷ ବିଜୟ ଗୀତ ଗୋବିନ୍ଦର ଆଦର୍ଶରେ ରଚିତ। ବଙ୍ଗଳାର କବି ଚଣ୍ଡୀଦାସ ମଧ୍ୟ ଜୟଦେବଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। କିଏ? ବଙ୍ଗଳାର କବି ରବିଦାସ। ଏହି କୀର୍ତ୍ତନ ଓଡ଼ିଶାରେ ତ ଲୋକପ୍ରିୟ ହେଲା, ତା ସହିତ ମଣିପୁର, ଆସାମ ପ୍ରଭୃତି ଅଞ୍ଚଳରେ ମଧ୍ୟ ପ୍ରସାର ହୋଇଗଲା। ଫଳରେ ପୂର୍ବାଞ୍ଚଳର ବିଭିନ୍ନ ରାଜ୍ୟ ଯଥା ବଙ୍ଗ, ବିହାର, ଓଡ଼ିଶା, ଆସାମ ତଥା ମଣିପୁର ପ୍ରଭୃତିରେ ଯାତ୍ରା ନାଟକର ଉଦ୍ଭବ ତଥା ବିକାଶ ଗୋଟିଏ ମାର୍ଗରେ ହିଁ ହୋଇଥିଲା। ଅବଶ୍ୟ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ଆଞ୍ଚଳିକ ସ୍ୱାତନ୍ତ୍ର୍ୟ ରହିବା ସ୍ୱାଭାବିକ। ମାତ୍ର ମୂଳ ଗୋଟିଏ ହୋଇଥିବାରୁ ଏସବୁ ମଧ୍ୟରେ ଅନ୍ତର୍ନିହିତ ସମ୍ପର୍କ ଜଣାଯାଏ ବା ସ୍ପଷ୍ଟ ଜଣାଯାଏ। କାଳକ୍ରମେ ଏହି କୃଷ୍ଣ ଯାତ୍ରା କିମ୍ବା ପୌରାଣିକ ଆଖ୍ୟାୟିକା ଅବଲମ୍ବନରେ ରଚିତ ହୋଇଥିବା ଯାତ୍ରା ନାଟକର ବିଷୟବସ୍ତୁରେ ପରିବର୍ତ୍ତନ ହେଲା। କିଛି ଐତିହାସିକ, କିଛି ସାମାଜିକ କଥାବସ୍ତୁ ଆଧାରରେ ରଚିତ ହୋଇଥିବା ଯାତ୍ରା ନାଟକ ବାସ୍ତବଧର୍ମୀ ହୋଇଥିବାରୁ ତଥା ସାମାଜିକ ଦୋଷ ଦୁର୍ବଳତାର ସମାଲୋଚନା କରୁଥିବାରୁ ଦର୍ଶକମାନଙ୍କର ପ୍ରଶଂସା ଲାଭ କଲା। କ୍ରମେ ଏହାର ଗୀତ, ନୃତ୍ୟ ତଥା ଭକ୍ତି ଧର୍ମିତା ବାସ୍ତବବାଦୀ ଗଦ୍ୟ ଧର୍ମିତାରେ ରୂପାନ୍ତରିତ ହେଲା। ଏହିଭଳି ଭାବରେ କେବଳ ବଙ୍ଗଳାରେ ରାମଯାତ୍ରା, ଦୁର୍ଗାଯାତ୍ରା, ଶିବଯାତ୍ରା ବ୍ୟତୀତ ବାସ୍ତବଧର୍ମୀ ବିଦ୍ୟାସୁନ୍ଦର ଯାତ୍ରା ମଧ୍ୟ ଊନବିଂଶ ଶତାବ୍ଦୀ ବେଳକୁ ମୁଣ୍ଡ ଟେକି ଉଠିଲା। ଓଡ଼ିଶାରେ ଏହି ସମୟରେ ବହୁ ଯାତ୍ରା ନାଟକ ରଚିତ ତଥା ଅଭିନୀତ ହୋଇଥିବାର ସମ୍ଭାବନା କରାଯାଉଥିଲେ ହେଁ କେବଳ ଗୋପୀନାଥ ବଲ୍ଲଭ ନାଟକକୁ
ତାକୁ 1868କୁ ଛାଡ଼ିଦେଲେ ଅନ୍ୟ କୌଣସି ମୁଦ୍ରିତ ଗ୍ରନ୍ଥର ସନ୍ଧାନ ଏଯାବତ୍ ମିଳିନାହିଁ। ଅବଶ୍ୟ ଏହା ପୂର୍ବରୁ ବହୁ ବଚନିକା, ଦାୟିକା ଏବଂ ସ୍ୱାଙ୍ଗ ଇତ୍ୟାଦି ରଚିତ ତଥା ଅଭିନୀତ ହୋଇଥିବାର ପ୍ରମାଣ ମିଳୁଛି। ସାରଳା ଦାସଙ୍କ ଲକ୍ଷ୍ମୀ ନାରାୟଣ ବଚନିକା କିମ୍ବା ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଆଧାରରେ ରଚିତ ସ୍ୱାଙ୍ଗ ଏହି ସମୟରେ ଅଭିନୀତ ହୋଇଥିଲା। ମୁକ୍ତାକାଶୀ ମଞ୍ଚ ହେଉଛି ଯାତ୍ରା ନାଟକର ପରିବେଶ କ୍ଷେତ୍ର। ହେଲା, ଆମର ଯାତ୍ରା ନାଟକ ମୁକ୍ତ ରଙ୍ଗମଞ୍ଚରେ ହୁଏ, ମାନେ ଖୋଲା ଆକାଶ ତଳେ। ଏହାର ଚାରିପଟ ଘେରି ଦର୍ଶକମାନେ ବସି ରହିଥାନ୍ତି। ହେଲା, ଯେଉଁଠି ନାଟକ ହୁଏ ତ ଚାରି ସାଇଡ଼ରେ ଦର୍ଶକମାନେ ବସିଥାନ୍ତି। ହେଲା, ଚାରିପଟେ ଘେରିକି ବସିଥାନ୍ତି ଏବଂ ଗୋଟିଏ ପଟରେ ବାଦ୍ୟଯନ୍ତ୍ରଧାରୀମାନଙ୍କର ବସିବାର ବ୍ୟବସ୍ଥା ହୋଇଥାଏ। ଢୋଲ, ମର୍ଦ୍ଦଳ, ମନ୍ଦିରା ପ୍ରଭୃତି କେତେକ ବାଦ୍ୟଯନ୍ତ୍ର ଏଥିରେ ବ୍ୟବହୃତ ହୋଇଥାଏ। ସମ୍ପ୍ରତି ଅବଶ୍ୟ ଏହାର ପରିମାଣ ବୃଦ୍ଧି ପାଇଛି। ଆରମ୍ଭରେ ଏଥିରେ ପୂର୍ବ ରଙ୍ଗର ବ୍ୟବସ୍ଥା କରାଯାଇଥାଏ, ମାତ୍ର ତାହା ଯକ୍ଷଗାନ, କୁଟିଆଟ୍ଟମ୍ କିମ୍ବା ଅଙ୍କିଆ ନାଟକ ଭଳି ନ ହୋଇ ଏକ ସ୍ୱତନ୍ତ୍ର ଧରଣର ହୋଇଥାଏ। କିଛି କ୍ଷଣ ବାଦ୍ୟ ବାଜିବା ପରେ ଦଳେ ନର୍ତ୍ତକ ଆସି ବନ୍ଦନା ଗାନ କରିଥାନ୍ତି। ଓଡ଼ିଶାରେ ଏହାକୁ ଗୋଟିପୁଅ ନାଚ କୁହାଯାଏ। ଓଡ଼ିଶାରେ କ'ଣ କୁହାଯାଏ? ଗୋଟିପୁଅ ନାଚ। ଏହାପରେ ମୂଳ ନାଟକଟିର ଅଭିନୟ କରାଯାଏ। ଯାତ୍ରା ନାଟକରେ ଅଭିନେତାମାନଙ୍କର ଗତି, ସଂଳାପ, ଉଚ୍ଚାରଣ ପଦ୍ଧତି, ସଙ୍ଗୀତ ଗାନ ପ୍ରଭୃତି ସ୍ୱତନ୍ତ୍ର ଧରଣର ହୋଇଥାଏ ଏବଂ ଏଗୁଡ଼ିକ ପ୍ରାୟ ଅତି ନାଟକୀୟତା ଦୋଷଦୃଷ୍ଟ। ଯାତ୍ରା ନାଟକ ସୂତ୍ରଧାର ବିବର୍ଜିତ, ମାତ୍ର ଏଥିରେ ବିବେକ କିମ୍ବା ନିୟତି ନାମଧେୟ ଚରିତ୍ରଟିଏ ଥାଏ, ଯାହାକୁ ସୂତ୍ରଧାରର ସମାନ୍ତରାଳ ରୂପ ବୋଲି କୁହାଯାଇପାରେ। କୁହାଯାଏ ଯେ ଏହି ଚରିତ୍ର ବିଂଶ ଶତକରେ ବଙ୍ଗଳାରେ ମଥୁର ଶାହ ନାମଧେୟ ବ୍ୟକ୍ତିଙ୍କ ଦ୍ୱାରା ଯାତ୍ରା ନାଟକରେ ସ୍ଥାନ ପାଇଥିଲା। ଯାତ୍ରା ନାଟକରେ ସ୍ତ୍ରୀମାନେ ଅଂଶଗ୍ରହଣ କରୁନଥିଲେ। ହେଲା, ଏଇଟା ମନେ ରଖିବେ। ଯାତ୍ରା ନାଟକରେ କେବଳ ପୁରୁଷମାନେ ଅଂଶଗ୍ରହଣ କରୁଥିଲେ ସେ ସମୟରେ। ଏବେ ଅବଶ୍ୟ ଏହି ବ୍ୟବସ୍ଥା କିଛି କିଛି ପରିବର୍ତ୍ତନ ହୋଇଛି, ମାନେ ଏବେ ଯାତ୍ରା ନାଟକରେ ସ୍ତ୍ରୀମାନେ ମଧ୍ୟ ଅଭିନୟ କରୁଛନ୍ତି। ଯାତ୍ରା ନାଟକରେ ବେଶଭୂଷା ସ୍ୱାଭାବିକତାର ଅତ୍ୟନ୍ତ ନିକଟବର୍ତ୍ତୀ। ଯାତ୍ରା ଦେଖାଯାଉଛି ଯାତ୍ରା ସ୍ୱତଃସ୍ଫୂର୍ତ୍ତ ଲୋକନାଟକ ଅପେକ୍ଷା ପରମ୍ପରାର ଅଧିକ ନିକଟବର୍ତ୍ତୀ। ଦ୍ୱାଦଶ ଶତକ ପୂର୍ବରୁ ଏ ଦେଶରେ ଯାତ୍ରାର ପ୍ରକୃତ ସ୍ୱରୂପ କ'ଣ ଥିଲା, ତାହା ସ୍ପଷ୍ଟ ଭାବରେ କୁହାଯାଇ ନ ପାରିଲେ ମଧ୍ୟ ଅନୁମାନ କରାଯିବା କଷ୍ଟସାଧ୍ୟ ନୁହେଁ। ଯାତ୍ରା ସହିତ ଦେବବିଗ୍ରହମାନଙ୍କର ସ୍ଥାନାନ୍ତର ଗମନ ବ୍ୟାପାରଟି ଜଡ଼ିତ ଥିବାରୁ ଏଥିରେ ମୁଖ୍ୟତଃ ଅଭିନୟାତ୍ମକ କିଛି ଆବୃତ୍ତି ହିଁ ସ୍ଥାନ ପାଇଥିବାର ସମ୍ଭାବନା। କ୍ରମଶଃ ଏଥିରେ ନାନା
ତାହା ଆଜିର ରୂପ ଗ୍ରହଣ କରିଛି। ଯାତ୍ରା ନାଟକ ମୂଳ ତେଣୁ ଲୋକନାଟକ ମଧ୍ୟରେ ଥିଲେ ମଧ୍ୟ ତାହାର ବିକାଶ ପର୍ଯ୍ୟାୟରେ ଏଥିରେ ପାରମ୍ପରିକ ଧାରାଟି ଯୁକ୍ତ ହୋଇଛି। ଉଭୟ ଶ୍ରମରେ ହିଁ ତାହାର ଆଜିର କଳାତ୍ମକ ରୂପଟି ପ୍ରସ୍ତୁତ ହୋଇଛି। ଯାତ୍ରା ପୂର୍ବ ଭାରତର ଏକ ଲୋକପ୍ରିୟ ପ୍ରଦର୍ଶନ। ଆସାମର ଶଙ୍କର ଦେବ ଯେଉଁ ଅଙ୍କିଆ ନାଟକ ସୃଷ୍ଟି କଲେ ତାହା ଯାତ୍ରାର ଏକ ଯାତ୍ରାର ସମ୍ପର୍କ ଖୋଜିବା ଏକ କୁଣ୍ଠିତ କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ। ବଙ୍ଗଦେଶରେ ଯାତ୍ରା ଧର୍ମୀୟ ଶୋଭାଯାତ୍ରାର ସୃଷ୍ଟି ବୋଲି କୁହାଯାଏ। ଇତିହାସ ଦୃଷ୍ଟିରୁ ଏହା କୃଷ୍ଣ ଭକ୍ତି ସମ୍ପ୍ରଦାୟ ଜୟଦେବଙ୍କ ଗୀତ ଗୋବିନ୍ଦ ଏବଂ ଚଣ୍ଡୀଦାସଙ୍କ କୃଷ୍ଣ କୀର୍ତ୍ତନ ହେଉଛି ଏହାର ପୃଷ୍ଠଭୂମି। ଚଣ୍ଡୀଦାସଙ୍କ ରଚନା କୃଷ୍ଣ ଯାତ୍ରାର ସମ୍ପର୍କ ଖୋଜିବା ଏକ କୁଣ୍ଠିତ କଳ୍ପନା ବ୍ୟତୀତ ଅନ୍ୟ କିଛି ନୁହେଁ। ବଙ୍ଗଦେଶରେ ଯାତ୍ରା ଧର୍ମୀୟ ଶୋଭାଯାତ୍ରାର ସୃଷ୍ଟି ବୋଲି କୁହାଯାଏ। ବଙ୍ଗଦେଶରେ ଯାତ୍ରା ଧର୍ମୀୟ ଶୋଭାଯାତ୍ରାର ସୃଷ୍ଟି ବୋଲି କୁହାଯାଏ। ଇତିହାସ ଦୃଷ୍ଟିରୁ ଏହା କୃଷ୍ଣ ଭକ୍ତି ସମ୍ପ୍ରଦାୟର ସୃଷ୍ଟି। ଜୟଦେବଙ୍କ ଗୀତ ଗୋବିନ୍ଦ ଓ ଚଣ୍ଡୀଦାସଙ୍କର କୃଷ୍ଣ କୀର୍ତ୍ତନ ହେଉଛି ଏହାର ପୃଷ୍ଠଭୂମି। ଯାତ୍ରା ନାଟକର ପୃଷ୍ଠଭୂମି ହେଉଛି କୃଷ୍ଣ କୀର୍ତ୍ତନ। ମନେ ରଖିବେ। ଚଣ୍ଡୀଦାସଙ୍କ ରଚନାର କୃଷ୍ଣ ସାଧାରଣ ଜନତାର ନାୟକ। କୃଷ୍ଣ କୀର୍ତ୍ତନରେ ନାଟ୍ୟ ସମ୍ବାଦ, ପ୍ରଶ୍ନୋତ୍ତର, ବାଦ ପ୍ରତିବାଦ ଇତ୍ୟାଦି ରହିଛି। ମଧ୍ୟଯୁଗୀୟ ବଙ୍ଗରେ ନାଟଗୀତ ନାମକ ନାଟକ ଥିଲା, ଯେଉଁଥିରେ ନେକ୍ସଟ ଦେଖିବା ଲୀଳା ନାଟକ। ସମଗ୍ର ଭାରତରେ ରାମଲୀଳା, କୃଷ୍ଣଲୀଳା ସାଧାରଣ ଭାବରେ ତଥା ଭାରତୀୟ ଲୀଳା ଧାରା ପ୍ରେମ ଲୀଳା ସ୍ଥାନୀୟ ଭାବରେ ପରିବେଷିତ ହୋଇଥାଏ। ରାମ କାହାଣୀ କେବଳ ଭାରତବର୍ଷରେ ନୁହେଁ, ଏସିଆ ମହାଦେଶର ବିସ୍ତୃତ ଭୂଖଣ୍ଡରେ ଅତ୍ୟନ୍ତ ଲୋକପ୍ରିୟ। ରାମଲୀଳାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୀବନଚର୍ଯ୍ୟାର ଏକ ବର୍ଣ୍ଣାଢ୍ୟ ରୂପ ଦିଆଯାଇଥାଏ। ଶତାବ୍ଦୀ ଧରି ରାମ କାହାଣୀ ବିଭିନ୍ନ ରୂପରେ ଭାରତୀୟ ଜନଜୀବନ ସହିତ ଓତପ୍ରୋତ ଭାବରେ ମିଶିଯାଇଛି। ଇଣ୍ଡୋନେସିଆ, କାମ୍ବୋଡିଆ, ଥାଇଲାଣ୍ଡ, ବର୍ମା ପ୍ରଭୃତି ଅଞ୍ଚଳରେ ସୁଦ୍ଧା ଏହି କାହାଣୀର ପ୍ରସାର ହୋଇଥିବାର ଦେଖିବାକୁ ମିଳେ। ଉଭୟ ରାମ ତଥା କୃଷ୍ଣ ଭାରତବର୍ଷର
ସାଧାରଣ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥିବାର ଜଣାଯାଏ। ଲୀଳା ନାଟକରେ ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ହିଁ ପ୍ରଦର୍ଶିତ ହୋଇଥାଏ। ଭାରତର ବିଭିନ୍ନ ଅଞ୍ଚଳରେ ରାମକଥା କିମ୍ବା ହରିକଥା ବର୍ଣ୍ଣନା ଏକ ପରମ୍ପରା ରହିଛି। ଏଥିରେ ଜଣେ କଳାକାର ସାମାନ୍ୟ ଅଭିନୟ ତଥା ସଙ୍ଗୀତ ସାହାଯ୍ୟରେ ସମ୍ପୂର୍ଣ୍ଣ ରାମ କାହାଣୀକୁ ବର୍ଣ୍ଣନା କରିଥାଏ। ହେଲା, ଏଥିରେ ଜଣେ କ'ଣ କରିଥାଏ? ସଙ୍ଗୀତ ସାହାଯ୍ୟରେ ସେ ସମ୍ପୂର୍ଣ୍ଣ ରାମ କାହାଣୀକୁ ବର୍ଣ୍ଣନା କରିଥାଏ। ଓଡ଼ିଶାର ଦାସକାଠିଆ, ଆନ୍ଧ୍ରର ବଡ଼କଥା ପ୍ରଭୃତି ଏହା ହିଁ ହୋଇଥାଏ। ଏହା ବ୍ୟତୀତ ମହୀଶୂର, କେରଳ, ବଙ୍ଗଳା, ଉତ୍ତରପ୍ରଦେଶ ପ୍ରଭୃତି ଅଞ୍ଚଳରେ ମଧ୍ୟ ଆଞ୍ଚଳିକ ଭାଷାରେ ରଚିତ ରାମାୟଣର ଆବୃତ୍ତିଧର୍ମୀ ଅଭିନୟର ବ୍ୟବସ୍ଥା ରହିଛି। ଏହାଛଡ଼ା ପିତୁଳା ମାଧ୍ୟମରେ ରାମ କାହାଣୀର ବର୍ଣ୍ଣନା ଦେଶର ବିଭିନ୍ନ ଅଞ୍ଚଳରେ କରାଯାଇଥାଏ। ଓଡ଼ିଶାର ରାବଣ ଛାୟା ପିତୁଳା ନୃତ୍ୟ ଏହାର ଏକ ଉଦାହରଣ। ଉତ୍ତର ଭାରତରେ ରାମଚରିତମାନସ ଆଧାରରେ ଦଶହରା ସମୟରେ 20 ଦିନ ବ୍ୟାପୀ ରାମଲୀଳା ପ୍ରଦର୍ଶନର ଆୟୋଜନ କରାଯାଇଥାଏ। ଗୋଟିଏ ଦିଗରେ ସଂସ୍କୃତ ନାଟକର ବିଲୟ ତଥା ଅପର ଦିଗରେ ଉପରୂପକଗୁଡ଼ିକର କ୍ରମିକ ଆତ୍ମପ୍ରକାଶ ହୁଏତ ଏହା ହିଁ ଲୀଳା ନାଟକର ସୃଷ୍ଟିରେ ସହାୟକ ହୋଇଥିବ। ଫଳରେ ଏହାର ଉଦ୍ଭବ ନବମ ଦଶମ ଶତାବ୍ଦୀର ପୂର୍ବବର୍ତ୍ତୀ ହେବା ସମ୍ଭବ ନୁହେଁ। କ୍ରମଶଃ ଆଞ୍ଚଳିକ ଭାଷାର ରାମାୟଣ ରଚନା ଲୀଳା ନାଟକକୁ ଏକ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରିବାର ସମ୍ଭାବନା। ଭାରତରେ ଲୀଳାର ପ୍ରଧାନତଃ ଦୁଇଟି ରୂପ ଦେଖିବାକୁ ମିଳେ। ତାହା ହେଉଛି ରାମଲୀଳା ଏବଂ କୃଷ୍ଣଲୀଳା। ଏହାଛଡ଼ା ଲୀଳାର କେତେକ ସ୍ଥାନୀୟ ରୂପ ମଧ୍ୟ ଭିନ୍ନ ପ୍ରଦେଶରେ ରହିଛି। ଲକ୍ଷ୍ୟ କରାଯାଇପାରେ ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ନେଇ ଆମ ଦେଶରେ ପ୍ରଥମ ମହାକାବ୍ୟ ରଚିତ ହୋଇଥିଲେ ମଧ୍ୟ ଲୀଳା ରଚିତ ହୋଇଛି ପ୍ରଥମେ କୃଷ୍ଣଙ୍କୁ ନେଇ। ପରେ ଏହାର ଅନୁସରଣରେ ରାମ ମଧ୍ୟ ଲୀଳାର ଅନ୍ତର୍ଭୁକ୍ତ ହୋଇଛନ୍ତି। କୃଷ୍ଣ ଚରିତ୍ରରେ ସାଧାରଣ ମାନବ ସୁଲଭ ଯେଉଁ ସବୁ ଉପାଦାନ ରହିଛି ତାହା ହିଁ ତାଙ୍କୁ ରାମଙ୍କ ଅପେକ୍ଷା ସାଧାରଣ ଜନତା ନିକଟରେ ଅଧିକ ଆକର୍ଷଣୀୟ କରିଛି। ଜୟଦେବ ପ୍ରେମିକ କୃଷ୍ଣଙ୍କୁ ଲୋକଲୋଚନକୁ ଆଣିବା ପରେ ତାଙ୍କୁ ଅବଲମ୍ବନ କରି ବିପୁଳ କୃଷ୍ଣ ସାହିତ୍ୟ ଗଢ଼ି ଉଠିଛି। ଆଲୋଚକମାନେ ପତଞ୍ଜଳିଙ୍କ ମହାଭାଷ୍ୟ 150 ଖ୍ରୀଷ୍ଟାବ୍ଦରେ ଉଲ୍ଲେଖିତ କଂସବଧକୁ ହିଁ ଭାରତୀୟ ସାହିତ୍ୟରେ କୃଷ୍ଣ କଥାର ପ୍ରଥମ ଉଲ୍ଲେଖ ରୂପରେ ଗ୍ରହଣ କରିଥାନ୍ତି। ଏଥିରୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ କୃଷ୍ଣଗାଥାର ଅଭିନୟ କରାଯାଇଥିଲା। କେତେରେ? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକରେ ବୋଲି ପ୍ରମାଣ କରାଯାଇପାରିବ। ନାଟ୍ୟକାର ଭାସ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ 8ଟି ନାଟକ ଲେଖିଛନ୍ତି ଏବଂ ତହିଁରୁ ଅଧିକାଂଶ ନାଟକରେ କୃଷ୍ଣଙ୍କର ପ୍ରସଙ୍ଗରେ ସୂଚନା ଅଛି। ହେଲା, କୃଷ୍ଣଙ୍କୁ ନେଇ ସେ 2ଟି ପୂର୍ଣ୍ଣାଙ୍ଗ ନାଟକ ମଧ୍ୟ ଲେଖିଛନ୍ତି। ତାହା ହେଲା ଦୂତକାବ୍ୟଂ ଏବଂ ବାଳଚରିତ। ଦୂତକାବ୍ୟ
ଏକାଙ୍କ ନାଟକ ଏବଂ ଏଥିରେ କୃଷ୍ଣଙ୍କର ଅସଫଳ ଦୈତ୍ୟ ପ୍ରସଙ୍ଗ ବର୍ଣ୍ଣିତ। ବାଳଚରିତମ୍ କୃଷ୍ଣଙ୍କ ବାଲ୍ୟଲୀଳା ଆଧାରିତ ଏବଂ ଲୀଳାର ଅଧିକ ନିକଟବର୍ତ୍ତୀ ମଧ୍ୟ। ଏଥିରେ ଯେଉଁ ଗୋପ ନୃତ୍ୟର ବ୍ୟବସ୍ଥା ଅଛି ତାହାକୁ ହଲ୍ଲୀଶକ କୁହାଯାଏ। ତାକୁ କ'ଣ କୁହାଯାଏ? ହଲ୍ଲୀଶକ। 5 ଅଙ୍କର ଏହି ନାଟକରେ କଂସବଧ ପର୍ଯ୍ୟନ୍ତ ଉପାଖ୍ୟାନ ସ୍ଥାପନ ପାଇଛି। 4ର୍ଥ ଶତକରେ ରଚିତ ହରିବଂଶ ପୁରାଣ ତଥା ହାଳଙ୍କ ଗାଥା ସପ୍ତଶତୀରେ ମଧ୍ୟ କୃଷ୍ଣ ଗୋପୀ ନୃତ୍ୟର ସୂଚନା ମିଳିଛି। 1ଦଶ ଶତକରେ ରଚିତ ରାମଚନ୍ଦ୍ରଙ୍କର ଗୁଣଚନ୍ଦ୍ରଙ୍କର ନାଟ୍ୟ ଦର୍ପଣରେ 3ଟି କୃଷ୍ଣ ନାଟକରୁ ଉଦ୍ଧୃତି ଦିଆଯାଇଥିବାରୁ ସେ ସମୟକୁ କୃଷ୍ଣ ଗାଥା ବେଶ୍ ଲୋକପ୍ରିୟ ହୋଇସାରିଥିବ ବୋଲି ଅନୁମାନ କରାଯାଇପାରେ। ଏହି ସମୟରେ ଅନ୍ୟ ଜଣେ ନାଟ୍ୟକାର ସାଗର ନନ୍ଦୀ ନିଜର ନାଟକ ଲକ୍ଷଣ ରତ୍ନକୋଷରେ କୃଷ୍ଣ କଥା ଆଧାରିତ କିଛି ନାଟକର ଉଲ୍ଲେଖ କରିଛନ୍ତି। ଏସବୁ ନାଟକ ସମ୍ପ୍ରତି ଅନୁପଲବ୍ଧ ହୋଇଥିଲେ ମଧ୍ୟ 8ମରୁ 1ଦଶ ଶତକ ମଧ୍ୟରେ ରଚିତ ହୋଇଥିବା ସମ୍ଭବ। ଭାଗବତରେ ରାଧାଙ୍କର ଉଲ୍ଲେଖ ନଥିବା ବେଳେ ଏ ନାଟକ ମଧ୍ୟରେ 2ଟିରେ ତାଙ୍କର ପ୍ରସଙ୍ଗ ସୂଚିତ। ଭଟ୍ଟନାୟକଙ୍କ ବେଣୀ ସଂହାର ନାଟକରେ ମଧ୍ୟ ତାହାଙ୍କର ଉଲ୍ଲେଖ ମିଳୁଛି। ଶଙ୍କରାଚାର୍ଯ୍ୟ କୃଷ୍ଣଙ୍କୁ ରାଧିକା ରମଣ ବୋଲି ସମ୍ବୋଧନ କରିଛନ୍ତି। କୃଷ୍ଣ ମିଶ୍ରଙ୍କର ପ୍ରବୋଧ ଚନ୍ଦ୍ରୋଦୟ ହେଉଛି କୃଷ୍ଣ ଗାଥାର ନାଟକ। ଏଥିରେ ରସ ମୂଲ୍ୟବୋଧ ଏବଂ ବିଭିନ୍ନ ଭାବ ସବୁ ଚରିତ୍ର ରୂପେ ମଞ୍ଚକୁ ଆସିଛନ୍ତି। କୃଷ୍ଣ ଗାଥା ନାଟକ ଦ୍ୱାଦଶ ଶତକ ବେଳକୁ ଶୀର୍ଷରେ ପହଞ୍ଚିଥିଲା। କେତେ ଶତାବ୍ଦୀ? ଦ୍ୱାଦଶ ଶତାବ୍ଦୀ ବେଳକୁ କୃଷ୍ଣ ନାଟକ ଶୀର୍ଷରେ ପହଞ୍ଚିଥିଲା। କୃଷ୍ଣ ଲୀଳା ଅପ୍ସରାମାନଙ୍କ ଦ୍ୱାରା ଅଭିନୀତ ହେବାର ହରିବଂଶରୁ ସୂଚନା ମିଳୁଛି। କେଉଁଠୁ? ହରିବଂଶରୁ। ବିଷ୍ଣୁ ପଦ୍ମ, ଭାଗବତ ଏବଂ ଅନ୍ୟ ବୈଷ୍ଣବ ପୁରାଣ ରାସଲୀଳା ସମ୍ପର୍କରେ ସୂଚନା ଦେଉଛି। ନାଟ୍ୟ ଦର୍ପଣ ନାଟକ ଲକ୍ଷଣ ରତ୍ନକୋଷରେ କୃଷ୍ଣ ନାଟକର ଉଲ୍ଲେଖ ରହିଛି। ଏହାଦ୍ୱାରା 1ଦଶ ଶତକ ମଧ୍ୟରେ କୃଷ୍ଣ ଗାଥାର ବିବର୍ତ୍ତନ ସ୍ପଷ୍ଟ ହେଉଛି। ଦ୍ୱାଦଶ ଶତକରେ ଜୟଦେବଙ୍କର ଗୀତଗୋବିନ୍ଦ ସଙ୍ଗୀତରେ କୃଷ୍ଣ ନାଟକର ଏକ ବଳିଷ୍ଠ ପରମ୍ପରା ସ୍ଥାପନ କଲେ। ଏହା ମଞ୍ଚ ପାଇଁ ଲିଖିତ ହୋଇଥିଲା। ପ୍ରତାପରୁଦ୍ର ଦେବଙ୍କର ଅଭିଲେଖରୁ ଜଣାଯାଏ ଯେ 4 ଜଣ ବୈଷ୍ଣବ ଗାୟକ ଏହାକୁ ଗାନ କରୁଥିଲେ ଏବଂ ନୃତ୍ୟାଙ୍ଗନାମାନେ ଅଭିନୟ ଦେଖାଉଥିଲେ। ଏହାର ପ୍ରତ୍ୟେକ ଗୀତରେ ଗାୟକମାନଙ୍କ ପାଇଁ ରାଗ ଓ ତାଳର ଉଲ୍ଲେଖ ରହିଛି। ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ଏହାର ଅଭିନୟ କରାଯାଉଥିଲା। ଜୟଦେବଙ୍କ ସମୟରେ ତାଙ୍କର ପତ୍ନୀ ପଦ୍ମାବତୀ ଏହାର ଅଭିନୟ କରୁଥିଲେ। କିଏ? ପଦ୍ମାବତୀ ଅଭିନୟ କରୁଥିଲେ। ଚରଣ ଚାରଣ ଚକ୍ରବର୍ତ୍ତୀ ଅର୍ଥାତ୍
ନାଟ୍ୟାଚାର୍ଯ୍ୟ ମୁକୁଟମଣି ପଦ୍ମାବତୀ ନୃତ୍ୟ ଚପଳ ପଦ ନିର୍ଦ୍ଦେଶକ ବୋଲି କୁହାଯାଉଥିବାରୁ ଏହି ବିଶ୍ୱାସ ଦୃଢ଼ ହୋଇଛି। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରରେ ବିଷ୍ଣୁ ବେଶଧାରୀ ଯୁବକ ସୁନ୍ଦରୀ ଯୁବତୀକୁ ଭୋଗ କରିବା ପାଇଁ ତାହାକୁ ରାଧାର ଅବତାର ବୋଲି କହିଛି। ଆଦି ଶଙ୍କରାଚାର୍ଯ୍ୟ କୃଷ୍ଣଙ୍କୁ ରାଧିକା ରମଣ ରାଧିତମ ବୋଲି କହିଛନ୍ତି ଏବଂ ସେ ପୁରୀରେ ରାଧାଙ୍କ ନାମ ଶୁଣିଥିବାର ଅନୁମାନ କରାଯାଏ। ପୂର୍ବ ଭାରତର ସ୍ଥାପତ୍ୟ କଳାରେ ପ୍ରଥମେ ରାଧାକୃଷ୍ଣ ସ୍ଥାନ ପାଇଥିଲେ ମଧ୍ୟ ଏବଂ ଅଷ୍ଟମରୁ ଏକାଦଶ ଶତକ ମଧ୍ୟରେ କୃଷ୍ଣଙ୍କୁ ନେଇ ନାଟକ ଲେଖାଯାଉଥିଲେ ହେଁ ଗୀତ ଗୋବିନ୍ଦ ପୂର୍ବରୁ ରାଧାକୃଷ୍ଣଙ୍କୁ ନେଇ ଲେଖାଯାଉଥିବା ନାଟକ ମିଳୁନାହିଁ। ତେବେ ଗୀତ ଗୋବିନ୍ଦ ଉପରେ ସେହିସବୁ ନାଟକର ପ୍ରଭାବକୁ ଅସ୍ୱୀକାର କରିହେବ ନାହିଁ। କିଏ ଚୈତନ୍ୟ ଅଭିନୟ କରୁଥିଲେ ବୋଲି ଲେଖିଛନ୍ତି। ତେବେ ଜୟଦେବଙ୍କ ସମୟରୁ ପୁରୀରେ କୃଷ୍ଣ ନାଟକ ଆରମ୍ଭ ହୋଇସାରିଥିଲା। କାହା ସମୟରୁ? ଜୟଦେବଙ୍କ। କିଛି ଆଲୋଚକ ଅବଶ୍ୟ ଚୈତନ୍ୟଙ୍କୁ କୃଷ୍ଣ ଯାତ୍ରାର ପ୍ରବର୍ତ୍ତକ ବୋଲି କହିଛନ୍ତି। ହେଲା, କିଛି ଆଲୋଚକ କ'ଣ କହିଛନ୍ତି ନା ଚୈତନ୍ୟଙ୍କୁ କୃଷ୍ଣ ଯାତ୍ରାର ପ୍ରବର୍ତ୍ତକ ବୋଲି କହିଛନ୍ତି। କୃଷ୍ଣ ଯାତ୍ରା ଗୀତ ଗୋବିନ୍ଦ ଦ୍ୱାରା ପ୍ରଭାବିତ। ଚୈତନ୍ୟ ଉଭୟ ଚଣ୍ଡୀଦାସ ଓ ଜୟଦେବଙ୍କ ଦ୍ୱାରା ପ୍ରଭାବିତ ହୋଇଥିବାର ଅନୁମାନ। ପୁରୀର ଶାସ୍ତ୍ରୀୟ ନୃତ୍ୟ ନାଟକ ପରମ୍ପରା ଗଜପତିମାନଙ୍କ ପୃଷ୍ଠପୋଷକତାରେ ବହୁ କାଳରୁ ପ୍ରତିଷ୍ଠିତ ହୋଇଥିଲା। ଚଡ଼ଗଙ୍ଗ ଦେବ ଶ୍ରୀମନ୍ଦିରରେ ମାହାରୀ ସେବାର ବ୍ୟବସ୍ଥା କରିଥିଲେ। ନେକ୍ସଟ ଦେଖିବା ରାସଲୀଳା। କୃଷ୍ଣ ଗୋପୀମାନଙ୍କର ମଣ୍ଡଳାକାର ନୃତ୍ୟକୁ ରାସ କୁହାଯାଏ। କୃଷ୍ଣ ଆଉ ଗୋପୀମାନଙ୍କର ମଣ୍ଡଳାକାର ନୃତ୍ୟକୁ ରାସ କୁହାଯାଏ। ଲୀଳା ଶବ୍ଦର ଅର୍ଥ କ୍ରୀଡ଼ା ବା କାର୍ଯ୍ୟକଳାପ। ଭାସଙ୍କ ରଚିତ ବାଳଚରିତର ତୃତୀୟ ଅଙ୍କରେ ଏ ଧରଣର ନୃତ୍ୟ ବର୍ଣ୍ଣନା ରହିଛି। ଏହାକୁ ପ୍ରଥମ ରାସ ନୃତ୍ୟ କୁହାଯାଇପାରେ। ଗାଥା ସପ୍ତଶତୀ ତଥା ଶିଳାପତିକରମରେ ମଧ୍ୟ ଏହାର ସୂଚନା ରହିଛି। ଭାସ ଉତ୍ତର ଭାରତ, ହାଳ ମହାରାଷ୍ଟ୍ର ତଥା ଶିଳାପତିକରମ ଦକ୍ଷିଣ ଭାରତ ଆଭିର ଏକ ଭ୍ରାମ୍ୟମାଣ ଜାତି ହୋଇଥିବାରୁ ଏଇମାନେ ହିଁ ସାରା ଦେଶରେ ଏହାର ପ୍ରସାର ଘଟାଇଥିଲେ। ଅଧିକାଂଶ ରାସଲୀଳା ରାସ ପଞ୍ଚାଧ୍ୟାୟୀର ନାଟ୍ୟ ରୂପ ମାତ୍ର। ବ୍ରଜମଣ୍ଡଳ ଲୀଳା ବ୍ରହ୍ମବୈବର୍ତ୍ତ ପୁରାଣର ଆଧାରରେ ପ୍ରସ୍ତୁତ। କୃଷ୍ଣ ବଳରାମ ଗୋପାଳ ଗୋପୀମାନେ ରାସଲୀଳାରେ ସ୍ଥାନ ପାଉଥିବା ବେଳେ ଶିଳ୍ପାପତିକରମରେ ଗୋପାଳ ନାହାନ୍ତି। ପୁରାଣମାନଙ୍କର କେବଳ କୃଷ୍ଣ ଏବଂ ଗୋପୀ। ରାସର ଅର୍ଥ ହେଉଛି ଚିତ୍କାର ବା ପାଟି କରିବା।
ଆଦି ମାନବ ନିଜର ଅନୁଭୂତିକୁ ପାଟି କରି ବ୍ୟକ୍ତ କରିବା ଏକ ପ୍ରମାଣିତ ସତ୍ୟ। କାଳକ୍ରମେ ତାହାର ଏହି ଅଭିବ୍ୟକ୍ତିକୁ ହିଁ ରାସ କୁହାଗଲା। ରାସ ଶବ୍ଦର ମୂଳ ଧାତୁ ରାସ୍ ହେଲେ ତାହାର ଅର୍ଥ ହେଉଛି ପାଟି କରିବା ଏବଂ ପ୍ରାଚୀନ କାଳରେ ନୃତ୍ୟରେ ତାଳ ଲୟ ଇତ୍ୟାଦିର ଅଭାବ ଥିବା ବେଳେ ଏହି ଶାବ୍ଦିକ ପ୍ରକାଶ ହିଁ ଭାବାଭିବ୍ୟକ୍ତିର ସହାୟ ଥିଲା। କ୍ରମେ ରାସ କ୍ରୀଡ଼ା ବିଶେଷ, ତାଳ ବିଶେଷ, ଛନ୍ଦ ବିଶେଷ, ନୃତ୍ୟ ଏବଂ ଗୀତ ବିଶେଷ ଉପରୂପ ବିଶେଷ, ଲୀଳା ନାଟ୍ୟ ପ୍ରଭୃତି ରୂପରେ ଅନେକ ବିକାଶାତ୍ମକ ସୋପାନ ଅତିକ୍ରମ କରିଛି। ଆଜି ତାର ରସାନାଂ ସମୂହ ରାସ ରୂପରେ ରାସ ଆଉ ରସର ଯୁଗ୍ମ ସମନ୍ୱୟ ରୂପେ ପରିଚିତ। ରାସ ଏକ ସଙ୍ଗୀତ ପରମ୍ପରା ଯେଉଁଥିରେ ନୃତ୍ୟ, ଗୀତ, ବାଦ୍ୟ ତଥା ଅଭିନୟର ସମନ୍ୱୟ କରାଯାଇଥାଏ। ରାସର ପୂର୍ବ ରାଗକୁ ସଙ୍ଗୀତ ଏବଂ ଉତ୍ତର ରାଗକୁ ଲୀଳା କୁହାଯାଉଥିବାରୁ ସାମଗ୍ରିକ ଭାବରେ ଏହା ରାସଲୀଳା ରୂପରେ ପରିଚିତ। ଲୀଳା ଶବ୍ଦର ଅନ୍ୟ ଏକ ବ୍ୟୁତ୍ପତ୍ତି ହେଉଛି ଲୟନମ୍ ଭାରତି ଇତି ଲୀଳା, ଅର୍ଥାତ୍ ଯେ ଲୟକୁ ପ୍ରାପ୍ତ କରିଥାଏ ତାହା ଲୀଳା। ରାସଲୀଳାରେ ଚିତ୍ତବୃତ୍ତି ନିଜର ଧ୍ୟେୟ ସହ ସଂଶ୍ଳିଷ୍ଟ ହୁଏ। ପ୍ରତ୍ୟେକ ବିସ୍ତୃତି ହେବାରେ ଲୀଳା ଦ୍ୱାରା ଭଗବତ୍ ପଦରେ ମତି ଦୃଢ଼ ହୁଏ। ଭାଗବତର ଅନୁସରଣରେ ରାସଧାରୀମାନଙ୍କର ଦ୍ୱାରା ବ୍ରଜଧାମରେ ମହାରାସଲୀଳା ଅନୁଷ୍ଠିତ ହୁଏ। ଆସାମର ଆଚାର୍ଯ୍ୟ ଶଙ୍କରଦେବ କେଳିଗୋପାଳ ନାଟ ନାମକ ଲୀଳା ଲେଖିଛନ୍ତି। ମଣିପୁରର ରାସଲୀଳା ଓ ପୂର୍ବୋକ୍ତ ନାଟ ଭାଗବତ ପ୍ରଭାବିତ। କୃଷ୍ଣଲୀଳାର ଆରମ୍ଭ ବ୍ରଜଧାମରେ ତାନସେନ ଗୁରୁ ହରିଦାସଙ୍କ ଦ୍ୱାରା ହୋଇଥିଲା। ବ୍ରହ୍ମବୈବର୍ତ୍ତ ପୁରାଣର ନିର୍ଦ୍ଦେଶ ଅନୁସାରେ ବ୍ରଜମଣ୍ଡଳ ଲୀଳାରେ ବୃତ୍ତାକାର ମଞ୍ଚ ତଥା ରାଧାକୃଷ୍ଣଙ୍କ ପାଇଁ ସିଂହାସନର ବ୍ୟବସ୍ଥା କରାଯାଏ। ପୁରାଣ ବର୍ଣ୍ଣନା ଅନୁସାରେ ବୃନ୍ଦାବନ ଅରଣ୍ୟର ରମଣୀୟ ହ୍ରଦ ରୂପେ କ୍ରୀଡ଼ା ସରୋବର କୂଳରେ ମୁକ୍ତାକାଶୀ ରାସମଞ୍ଚ ଥିଲା। କେଉଁଠି ନା ଆମର ପୁରାଣ ବର୍ଣ୍ଣନା ଅନୁସାରେ ବୃନ୍ଦାବନ ଅରଣ୍ୟର ରମଣୀୟ ହ୍ରଦ ରୂପୀ କ୍ରୀଡ଼ା ସରୋବର କୂଳରେ ମୁକ୍ତାକାଶୀ ରଙ୍ଗମଞ୍ଚ ଥିଲା। ବୃତ୍ତ ହେତୁ ଏହା ମଣ୍ଡଳ। ନୃତ୍ୟକ୍ଷେତ୍ର ସୁବିସ୍ତୀର୍ଣ୍ଣ ସୁଷମ ସ୍ନିଗ୍ଧ ଥିଲା। ଆମ୍ବପତ୍ର ପୁଷ୍ପଦାମ ନାରିକେଳ ରମ୍ଭାଷ୍ଟ୍ରପତ୍ର ଦ୍ୱାରା ଏହାକୁ ସଜାଯାଇଥିଲା। ମଙ୍ଗଳ ଘଟ ରଖାଯାଉଥିଲା। ରାଧାକୃଷ୍ଣଙ୍କ ପାଇଁ ମଣିଖଚିତ ଆସନରେ ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ବିଶ୍ୱାସ ଅନୁସାରେ ହିତ ହରିବଂଶ ପ୍ରଥମ ରାସ ମଣ୍ଡଳ ଗୋବିନ୍ଦ ଘାଟରେ 1543 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରିଛନ୍ତି।
ବା କରନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ ରାଧାଙ୍କୁ ରାସେଶ୍ୱରୀ ମାନ୍ୟତା ଦେଇଛି। କିଏ? ବ୍ରହ୍ମବୈବର୍ତ୍ତ ପୁରାଣ। କୁହାଯାଏ ଯେ ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ରାଜା ମାନସିଂ ତମ୍ରଙ୍କ ଦ୍ୱାରା ରାସ ନାଟକର ଆରମ୍ଭ ହୋଇଥିଲା। କ'ଣ କୁହାଯାଏ? ନା ଷୋଡ଼ଶ ଶତକର ଆରମ୍ଭରେ ରାଜା ମାନସିଂ ତମ୍ରାଙ୍କ ଦ୍ୱାରା ଆମର ରାସ ନାଟକର ଆରମ୍ଭ ହୋଇଥିଲା। ଶିଳାଲେଖରେ ମାନସିଂ କୃଷ୍ଣଙ୍କ ସହ ତୁଳିତ। ମାନସିଂ ବରାଇଠାରେ ରାସ ମଞ୍ଚ ସ୍ଥାପନ କରିଥିଲେ। କେଉଁଠାରେ? ବରାଇଠାରେ। କ'ଣ ସ୍ଥାପନ କରିଥିଲେ? ରାସ ମଞ୍ଚ। ସ୍ଥାନୀୟ ଭାଷାରେ ଏହା ରାସ। ରାୟପିଥର ଗ୍ରାମର ଗୁଜ୍ଜର ସୁନ୍ଦରୀ ମୃଗନୟନୀ ଗୋପାଳୁଣୀ ଥିଲା ମାନସିଂ ପ୍ରେମିକା। କୃଷ୍ଣ ସ୍ୱୟଂ ଗୋପାଳ ଏବଂ ଗୋପାଳ ପୂଜ୍ୟ ମଧ୍ୟ ମୃଗନୟନୀର ଅନୁରୋଧରେ ମାନସିଂ ରାସ ଆରମ୍ଭ କରିଥିଲେ। ସ୍ୱାମୀ ହରିଦାସଙ୍କ ଜନ୍ମସ୍ଥାନ ଅନ୍ତ୍ରି ବରାଇର ଅନତି ଦୂରରେ। ଅନୁମାନ କରାଯାଏ ଯେ ବୃନ୍ଦାବନ ରାସଲୀଳା ପାଇଁ ଯେ ମାନସିଂଙ୍କ ରାସରୁ ପ୍ରେରଣା ପାଇଥିବ। ବ୍ରଜବଲ୍ଲୀରେ ବିପୁଳ କୃଷ୍ଣ ସାହିତ୍ୟ ରହିଛି। 1500ରୁ 1600 ଶତାବ୍ଦୀରେ କବିମାନେ କୃଷ୍ଣଙ୍କର ବିଭିନ୍ନ ଲୀଳାକୁ ନେଇ ବହୁ କାବ୍ୟ ରଚନା କରିଛନ୍ତି। ସୁରଦାସ ପଞ୍ଚଦଶ ଶତକର ଉତ୍ତରାର୍ଦ୍ଧଙ୍କ ପଦାବଳୀ ମାଧୁର୍ଯ୍ୟପଦ ବାତ୍ସଲ୍ୟ ରସରେ ପୂର୍ଣ୍ଣ। ମଞ୍ଚ ପାଇଁ ତାଙ୍କର ପଦାବଳୀ ଉପଯୁକ୍ତ। ଏସବୁ ମୁଖ୍ୟତଃ ସଂଳାପାତ୍ମିକା। ରାସଧାରୀମାନେ ଏଥିରୁ ବାଛି ବାଛି କାହାଣୀ ଧର୍ମୀ ଏକ ନାଟକ ପ୍ରସ୍ତୁତ କରନ୍ତି। 1809 ମସିହାରେ କ୍ୟାପ୍ଟେନ୍ ବ୍ରାଇନ୍ ନାମକ ଜଣେ ଇଂରେଜ ମରହଟ୍ଟାମାନଙ୍କ ଦ୍ୱାରା ଆୟୋଜିତ ରାସଲୀଳା ଦର୍ଶନରେ ମୁଗ୍ଧ ହୋଇଥିବାର ବର୍ଣ୍ଣନା କରିଛନ୍ତି। ଆମର ମଥୁରାଠାରେ କଂସବଧ ଲୀଳା ଅଭିନୀତ ହୁଏ। ମଥୁରାଠାରେ କ'ଣ ହୁଏ? ନା କଂସବଧ, ଯେଉଁ କଂସକୁ ଶ୍ରୀକୃଷ୍ଣ ବଧ କରିଥିଲେ ସେହି ଲୀଳା ଅଭିନୀତ ହୁଏ। ଏବେ ସେଠାର ରାସମଞ୍ଚ ଦୁଇ ଭାଗରେ ବିଭକ୍ତ ହୋଇଛି। ମଣ୍ଡପ ଉପରେ ସିଂହାସନ, ତା ଆଗରେ ପ୍ରଶସ୍ତ ସ୍ଥାନ ଅଭିନୟ ପାଇଁ। ସିଂହାସନ ଆଗରେ ପର୍ଦ୍ଦା ଧରି 2 ଜଣ ଠିଆ ହୁଅନ୍ତି। ହେଲା, ସିଂହାସନ ଆଗରେ ପର୍ଦ୍ଦା ଧରିକି 2 ଜଣ ଠିଆ ହୁଅନ୍ତି। ପର୍ଦ୍ଦା ଆଗରେ ବାଦ୍ୟକାରୀ ତଥା ସୂତ୍ରଧାର ବସନ୍ତି। ସଖୀମାନେ ମଙ୍ଗଳାଚରଣ କରନ୍ତି। ନାଟକୀୟ ମୁହୂର୍ତ୍ତରେ ପର୍ଦ୍ଦା ହଟିଗଲେ ସିଂହାସନସ୍ଥ ରାଧାକୃଷ୍ଣ ଦେଖା ପଡ଼ନ୍ତି। ଭକ୍ତି ସଙ୍ଗୀତ ଗାନ ସହିତ ସଖୀମାନେ ଆଳତୀ କରନ୍ତି। କୃଷ୍ଣଙ୍କୁ ନୃତ୍ୟ ନିମନ୍ତେ ଅନୁରୋଧ କରନ୍ତି। କୃଷ୍ଣ ରାଧାଙ୍କୁ ଏଥିପାଇଁ ଅନୁରୋଧ କରନ୍ତି। କୃଷ୍ଣଙ୍କୁ ଘେରି ରାଧାଙ୍କ ସହିତ ସଖୀମାନେ ମଣ୍ଡଳକାରରେ ନାଚନ୍ତି।
ଚଢ଼ା ଉତୁରା ଚାଲିଥାଏ। ରାସ ନୃତ୍ୟ ଶେଷରେ ରାଧାକୃଷ୍ଣ ସିଂହାସନକୁ ଫେରିଯାଆନ୍ତି। ଏହାପରେ କୃଷ୍ଣ ଲୀଳାର ଏକ ଆଖ୍ୟାୟିକା ଅଭିନୀତ ହୁଏ। ମନସୁଖ ଚରିତ୍ର ହାସ୍ୟରସ ସୃଷ୍ଟି କରେ। ଦାନଲୀଳା ମାଖନ ଚୋରି ସୁଦାମା, କାଳିୟ ମର୍ଦ୍ଦନ, ଚନ୍ଦ୍ରାବଳୀ ପ୍ରଭୃତି ଆଖ୍ୟାୟିକାକୁ ନେଇ ଲୀଳା ଉପସ୍ଥାପିତ ହୁଏ। ଏଥିରେ ବୃନ୍ଦାବନ ଏବଂ ଗୋକୁଳ ଲୀଳା ହିଁ ମୁଖ୍ୟ ସ୍ଥାନ। ବୀର ଶୃଙ୍ଗାର ଏବଂ ବାତ୍ସଲ୍ୟ ରସ ହିଁ ବର୍ଣ୍ଣନାରେ ମୁଖ୍ୟ ସ୍ଥାନ ନିଏ। ଭାଗବତ ଏହାର ମୁଖ୍ୟ ଆଧାର ହେଲେ ହିଁ ରାସଧାରୀମାନଙ୍କର ଉଦାର କଳ୍ପନା ମଧ୍ୟ ଏଥିରେ ବିଦ୍ୟମାନ। ଲୀଳା କୃଷ୍ଣ ନାଟକର ଲୋକନାଟ୍ୟ ରୂପ। ନାଟକ ଅଭିଜାତ ବର୍ଗ ମଧ୍ୟରେ ସୀମାବଦ୍ଧ ଥିବାବେଳେ ଲୀଳା ଏହାକୁ ସାଧାରଣ ଜନତା ପାଖକୁ ନେଇ ଆସିଛି। ସାଙ୍ଗୀତିକତା ହେଉଛି ଏହାର ପ୍ରାଣ। ଲୀଳାର ପ୍ରାଣ କ'ଣ? ସାଙ୍ଗୀତିକତା। ନାଟକରେ ଏହାର ଘୋର ଅଭାବ। ଜୟଦେବ ଏ ଦିଗଟି ପ୍ରତି ବିଶେଷ ଦୃଷ୍ଟି ଦେଇଥିବାରୁ ଏବଂ ଯୋଗେଶ୍ୱର କୃଷ୍ଣଙ୍କୁ ସାଧାରଣ ସ୍ତରକୁ ଓହ୍ଲାଇ ଆଣିଥିବାରୁ ତାଙ୍କ ପରେ ହିଁ ଲୀଳା ନାଟକର ଯଥାର୍ଥ ଶୁଭାରମ୍ଭ ହୋଇଛି ବୋଲି କୁହାଯାଇପାରେ। ଭାରତର ବିଭିନ୍ନ ପ୍ରାନ୍ତରେ କୃଷ୍ଣ ଲୀଳାର ଯେଉଁ ଭିନ୍ନ ଭିନ୍ନ ରୂପ ଦେବାକୁ ମିଳେ, ସେଥିରୁ କେତେକ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରାଯାଇଛି। କରେ ଅଙ୍କିଆ ନାଟ। ବୈଷ୍ଣବ ଆନ୍ଦୋଳନ ଆସାମରେ ଯେଉଁ କୃଷ୍ଣ ନାଟକ ସୃଷ୍ଟି କଲା, ତାହା ହେଉଛି ଅଙ୍କିଆ ନାଟ। ହେଲା, ଆମର ବୈଷ୍ଣବ ଆନ୍ଦୋଳନରେ ଯେଉଁ ଆସାମରେ ଯେଉଁ କୃଷ୍ଣ ନାଟକ ସୃଷ୍ଟି ହେଲା, ତାହା ହେଉଛି ଅଙ୍କିଆ ନାଟ। ଏହାର ଲୋକ ତଥା ଶାସ୍ତ୍ରୀୟ ଶୈଳୀର ଏକ ମନୋରମ ସମନ୍ୱୟ। ପରମ ବୈଷ୍ଣବ ଶଙ୍କରଦେବ ତଥା ତାଙ୍କର ଶିଷ୍ୟମାନେ ଆସାମୀ ଭାଷା ସହିତ ବୈଷ୍ଣବ ମଠର ନାମଘରମାନଙ୍କରେ ଏ ଲୀଳା ଏବେ ମଧ୍ୟ ଅଭିନୀତ ହେଉଛି। ଆସାମ ସହିତ କୃଷ୍ଣଙ୍କର ସମ୍ପର୍କ ପୌରାଣିକ। ଇନ୍ଦ୍ରଙ୍କର ଅନୁରୋଧରେ କୃଷ୍ଣ ପ୍ରାଗଜ୍ୟୋତିଷପୁରର ରାକ୍ଷସ ରାଜ ନରକାସୁରକୁ ବଧ କରି 16,000 ରାଜକୁମାରୀଙ୍କୁ ମୁକ୍ତ କରି ସେମାନଙ୍କୁ ବିବାହ କରିଥିଲେ। ଶୋଣିତର ରାଜା ବାଣାସୁର କନ୍ୟା ଉଷା କୃଷ୍ଣ ପୌତ୍ର ଅନିରୁଦ୍ଧକୁ ବିବାହ କରିଥିଲା। ଉଷା ଦ୍ୱାରକାବାସୀଙ୍କୁ ନୃତ୍ୟ ଗୀତ ଶିଖାଇଲା। ଉଷା କ'ଣ କଲା ନା ଦ୍ୱାରକାବାସୀଙ୍କୁ ନୃତ୍ୟ ଗୀତ ଶିଖାଇଲା। ଏବଂ ଗୁଜରାଟର ଗରବା ନାଚ ଏହାର ଫଳ ବୋଲି କୁହାଯାଏ। ଏଥିରେ ଶାକ୍ତ ଏବଂ ବୈଷ୍ଣବ ଦର୍ଶନର ପ୍ରତିଫଳନ ଘଟିଛି। ଶଙ୍କରଦେବ 1449ରୁ 1549 ପୂର୍ବରୁ ଆସାମରେ ତନ୍ତ୍ର ମତର ପ୍ରଧାନ ଥିଲା। ଶଙ୍କରଦେବ ନାଟକ ମାଧ୍ୟମରେ ନୂତନ ଭାଗବତ ଧର୍ମର ପ୍ରଚାର କଲେ। ଶଙ୍କରଦେବ ଓଡ଼ିଶାରେ ପ୍ରଚଳିତ କୃଷ୍ଣ ନାଟକ ଦ୍ୱାରା ପ୍ରଭାବିତ।
1490 ସେ ପୁରୀ ଆସି ବର୍ଷେ ପର୍ଯ୍ୟନ୍ତ ରହିଲେ ଏବଂ ସେତେବେଳେ ପୁରୀ ବୈଷ୍ଣବମାନଙ୍କର ପରମ ଧାମ ରୂପେ ବିଦିତ ଥିଲା। ସେଠାରେ ଶ୍ରୀମନ୍ଦିରର ବିଭିନ୍ନ ଉତ୍ସବ ଅବସରରେ ବହୁ କୃଷ୍ଣ ନାଟକ ଅଭିନୀତ ହେଉଥିଲା। ମିଥିଳାରେ ଥିବାବେଳେ ଶଙ୍କରଦେବ ବିଦ୍ୟାପତିଙ୍କୁ ସଙ୍ଗୀତ ମାଧ୍ୟମରେ ବ୍ରଜବୋଲି ଭାଷା ସହିତ ପରିଚିତ ହୋଇଥିଲେ। ଓଡ଼ିଶାର ନାଟ୍ୟଶୈଳୀ ବ୍ରଜବୋଲି ଭାଷା ତଥା ଆସାମର ବିହୁ, ଓଜାପାଲି ପ୍ରଭୃତି ନୃତ୍ୟଗୀତ ଶୈଳୀର ସମନ୍ୱୟ ଘଟାଇ ଶଙ୍କରଦେବ ଅଙ୍କିଆ ଶୈଳୀ ସୃଷ୍ଟି କଲେ। ଶଙ୍କରଦେବ ଅଙ୍କିଆ ଶୈଳୀ ସୃଷ୍ଟି କଲେ। ଶଙ୍କର ପ୍ରଥମ ନାଟକ ଚିହ୍ନଯାତ୍ରା ପରେ ସେ ସୀତା ସ୍ୱୟଂବର, ପତ୍ନୀ ପ୍ରସାଦ ନାଟକ, କାଳୀଦମନ ଯାତ୍ରା, କେଳିଗୋପାଳ ନାଟ, ରୁକ୍ମିଣୀ ହରଣ ନାଟ ଏବଂ ପାରିଜାତ ହରଣ ନାଟ ଲେଖିଲେ। ସୀତା ସ୍ୱୟଂବରକୁ ଛାଡ଼ିଦେଲେ ଅନ୍ୟଗୁଡ଼ିକ କୃଷ୍ଣ କଥା ଆଧାରିତ। କେଳିଗୋପାଳ ନାଟକରେ ଜୟଦେବଙ୍କ ପ୍ରଭାବ ଆମୂଳ ଦେଖିବାକୁ ମିଳେ। ଅଙ୍କିଆ ନାଟକରେ ସୂତ୍ରଧାର ଆମୂଳ ମଞ୍ଚରେ ଉପସ୍ଥିତ ଥାଏ। ଶଙ୍କର ଶିଷ୍ୟ ମାଧବ କୃଷ୍ଣଙ୍କ ବାଲ୍ୟଲୀଳା ଆଧାରିତ ଝୁମର ନାମକ ନାଟକ ପ୍ରଥମେ ଲେଖିଲେ ଏବଂ ପରେ ଅର୍ଜୁନ ଭଞ୍ଜଲୀଳା 1538, ଚରଧରା ଝୁମର, ଭୂମିଲୁଟିଆ ଝୁମର, ଭଜନ ବିହାର ଝୁମର, ବ୍ରହ୍ମାମୋହନ ଝୁମର, ନଟର ଝୁମର ଓ ରାସ ଝୁମର ପ୍ରଭୃତି ଲେଖିଲେ। ଝୁମର ଦିନରେ କିଶୋରମାନଙ୍କ ଦ୍ୱାରା ଅଭିନୀତ ହୁଏ। ଗୋପାଳ ଓତା ଦୈତାରୀଙ୍କଠାରୁ ରାମଚରଣ ଠାକୁର, ଦ୍ୱିଜଭୂଷଣ ପ୍ରଭୃତି ସେଠାରେ ବହୁ ଅଙ୍କିଆ ନାଟ ଲେଖିଲେ। ଏବେ ବି ନାମ ଘରମାନଙ୍କରେ ସେସବୁ ଅଭିନୀତ ହେଉଛି। ଗୁରୁ ଆସନ ଆଗରେ ଅଭିନୀତ ହୁଏ। ଧେମାଳିରୁ ନାଟକ ଆରମ୍ଭ। କେଉଁଠୁ ନାଟକ ଆରମ୍ଭ? ଧେମାଳିରୁ। ଧଳା ଧୋତି କୁର୍ତ୍ତା ପଗଡ଼ି ପିନ୍ଧି ଗାୟକ ନାୟକମାନେ ଖୋଳ ବଜାନ୍ତି। କ'ଣ ପିନ୍ଧି? ଧଳା ଧୋତି କୁର୍ତ୍ତା ପଗଡ଼ି ପିନ୍ଧି। ଧଳା ଘାଗରା ଓ ପଗଡ଼ି ପିନ୍ଧି ସୂତ୍ରଧାର ଆସି ମଙ୍ଗଳାଚରଣ କରନ୍ତି। ସୂତ୍ରଧାର ମଧ୍ୟ ପଗଡ଼ି ପିନ୍ଧି ଆସିକି ମଙ୍ଗଳାଚରଣ କରନ୍ତି। ପରେ ଚରିତ୍ର ଉପସ୍ଥାପନ, ବିଷୟ ସୂଚନା ଏବଂ ଯୋଗସୂତ୍ର ରକ୍ଷା ପ୍ରଭୃତି କାର୍ଯ୍ୟ ତାଙ୍କ ଦ୍ୱାରା ହୁଏ। ସୂଚନା ପାଇଁ ମୁଖ୍ୟ ଚରିତ୍ର 2 ଜଣ ଧରିଥିବା ପର୍ଦ୍ଦା ପଛରୁ ଆସେ। କୃଷ୍ଣ ଆସିଲେ ଭକ୍ତମାନେ ଫୁଲ ବର୍ଷା କରନ୍ତି, ହରିବୋଲ ଦେଇ ପ୍ରଣାମ କରନ୍ତି। ବେଶଘର ମଞ୍ଚର ଅନତି ଦୂରରେ ଥାଏ ଏବଂ ବେଶରେ ସ୍ଥାନୀୟ ରଙ୍ଗ ହିଁ ବ୍ୟବହୃତ ହୁଏ। ରଙ୍ଗରୁ ଚରିତ୍ରର ପ୍ରକୃତି ସୂଚିତ ହୁଏ। ରାକ୍ଷସ ପାଇଁ କଳା, ପଶୁତ୍ୱ ପାଇଁ ନାଲି, ସାଧୁତ୍ୱ ପାଇଁ ଧଳା ରଙ୍ଗ। କୃଷ୍ଣ ହାଲକା ନୀଳ, ହଳଦିଆ ଲୁଗା, ମୁକୁଟରେ ମୟୂର ଚନ୍ଦ୍ରିକା, କେବେ କେବେ ହଳଦିଆ
ଜ୍ୟାକେଟ୍, ବେକରେ ମାଳ, ହାତରେ ବଂଶୀ ଧରି ଆସିଛନ୍ତି। ଝୁମରରେ ତାଙ୍କର ଗୋପାଳ ବେଶ। ରାଜା ଉଜ୍ଜ୍ୱଳ ବସ୍ତ୍ର ଭୂଷଣ ଧାରୀ, କାଳିୟ, ଯମ, ଗରୁଡ଼, ପୂତନା, ବ୍ରହ୍ମା ପ୍ରଭୃତି ମୁଖାଧାରୀ। କୃଷ୍ଣ ଯାତ୍ରା ଗୀତ ଓ ନୃତ୍ୟ ପ୍ରଧାନ, ତେବେ ଗଦ୍ୟ ସଂଳାପ ମଧ୍ୟ ଥାଏ। ବହୁ ସ୍ଥାନୀୟ ତଥା ଶାସ୍ତ୍ରୀୟ ରାଗ ରାଗିଣୀର ବ୍ୟବହାର କରାଯାଏ। ଶଙ୍କରଦେବ ଶାସ୍ତ୍ରୀୟା ନାମକ ନୃତ୍ୟ ଶୈଳୀର ସ୍ରଷ୍ଟା। ଏହି ଶୈଳୀର ରାସ ନୃତ୍ୟ ବେଶ୍ ଆଦୃତ। ସତ୍ରରୁ ଶାସ୍ତ୍ରୀୟା ଶବ୍ଦର ସୃଷ୍ଟି ହୋଇଥିବାର ମନେ ହୁଏ। ଏହି ସତ୍ର ଅଙ୍କିଆ ନାଟକ ପୃଷ୍ଠପୋଷକ। ଏହା ଦଳକୁ ପ୍ରତିପୋଷଣ କରେ, ନାଚ ଶିଖାଏ। ମଠାଧୀଶମାନେ ନାଟକ ଲେଖନ୍ତି। ମଠର ସନ୍ନ୍ୟାସୀ ଯାତ୍ରାରେ ଭାଗ ନିଅନ୍ତି। ମାତ୍ର ନାରୀମାନେ ଏଥିରେ ଭାଗ ନେଇପାରନ୍ତି ନାହିଁ। ନାରୀମାନେ ଏଥିରେ ଭାଗ ନେଇପାରନ୍ତି ନାହିଁ। ପଞ୍ଚଦଶ ଶତକର ଶେଷ ଭାଗକୁ ପୂର୍ବ ଭାରତର ଆସାମ ଅଞ୍ଚଳରେ ବୈଷ୍ଣବ ଭକ୍ତି ଧର୍ମର ପ୍ରଭାବରେ ଏହି ଅଭିନବ ନାଟ୍ୟଶୈଳୀ ଆତ୍ମପ୍ରକାଶ କରିଥିବାର ଦେଖାଯାଇଛି। ଏହି ସମୟରେ ହିଁ ଦକ୍ଷିଣ ଭାରତରେ ନାରୀ ପାତ୍ର ବର୍ଜିତ ଭାଗବତ ମେଳ ନାଟ୍ୟଧାରାର ଉଦ୍ଭବ ହୋଇଥିଲା। ଦେବଦାସୀ ପରମ୍ପରାର କଳଙ୍କିତ ଦିଗଟି ସ୍ମରଣ ରଖି ଏହି ସମୟରେ ହିଁ ଓଡ଼ିଶାରେ ଗୋଟିପୁଅ ନୃତ୍ୟର ପ୍ରଚଳନ ହୋଇଥିଲା। ଭାଗବତ ଧର୍ମର ପ୍ରଚାର ତଥା ଜୟଦେବଙ୍କର ଗୀତ ଗୋବିନ୍ଦର ପ୍ରସାର ଏହି ସମୟରେ ହିଁ କେତେକ ସନ୍ଥଙ୍କୁ କୃଷ୍ଣଙ୍କର ଜନ୍ମସ୍ଥାନ ବୃନ୍ଦାବନ ପ୍ରତି ଆକୃଷ୍ଟ କରାଇଥିଲା। 1481 ଖ୍ରୀଷ୍ଟାବ୍ଦରେ ଆସାମର ସନ୍ଥ ଶଙ୍କରଦେବ ମଥୁରା ଏବଂ ବୃନ୍ଦାବନ ପରିଦର୍ଶନ କରିଥିଲେ। ବୈଷ୍ଣବ ସନ୍ଥ ପରମ୍ପରାରେ ଭଗବତ ଲୀଳା ଆଧାରିତ ସର୍ବପ୍ରଥମ ଲୀଳା ନାଟକ ଆସାମ ଅଞ୍ଚଳର ଶଙ୍କରଦେବ 1518 ଖ୍ରୀଷ୍ଟାବ୍ଦରେ ରଚନା କଲେ। ଏହାର ନାମ କାଳିୟ ଦମନ ଯାତ୍ରା। ଅଙ୍କିଆ ନାଟର ପ୍ରଦର୍ଶନ ଭାଓନା ଘର ନାମକ ସ୍ଥାନରେ କରାଯାଇଥାଏ। ଏଠାରେ ଅଭିନେତା ତଥା ଦର୍ଶକମାନଙ୍କ ନିମନ୍ତେ ଆସନର ବ୍ୟବସ୍ଥା କରାଯାଇଥାଏ। ଅଭିନେତାମାନଙ୍କ ପାଇଁ ବି ଆସନ, ଦର୍ଶକମାନଙ୍କ ପାଇଁ ବି ଆସନ ବ୍ୟବସ୍ଥା କରାଯାଇଥାଏ। ମୁଖ୍ୟ ଗାୟକ ତଥା ମୁଖ୍ୟ ବାଦକକୁ ଘେରି ଅନ୍ୟ ମନ୍ଦିରାଧାରୀ ଗାୟକମାନେ ବସନ୍ତି। ତାଙ୍କ ପାଖରେ କିଛି ନାଗରା ରଖାଯାଇଥାଏ। ଏହାକୁ ମୁଖ୍ୟ ଅଭିନୟ ସମୟରେ ବିଶେଷ ମୁହୂର୍ତ୍ତରେ ବ୍ୟବହାର କରାଯାଏ। ପ୍ରତ୍ୟେକ ବାୟକ ଶୁଭ୍ର ଧୋତି କୁର୍ତ୍ତା ପରିଧାନ କରିଥାନ୍ତି। ବାୟକମାନଙ୍କ ପାଦରେ ନୂପୁର ବନ୍ଧା ହୋଇଥାଏ। ଅଭିନୟ ଆରମ୍ଭ ପୂର୍ବରୁ ବାଦକମାନେ ଖୋଳ ବାଦ୍ୟର ନାନା ପ୍ରକାରର କୌଶଳ ପ୍ରଦର୍ଶନ କରିଥାନ୍ତି ଏବଂ ଏହାକୁ ଧମାଳି କୁହାଯାଏ। ଏହା ହିଁ ଅଙ୍କିଆ ନାଟର ପୂର୍ବ ରଙ୍ଗ। ସମୟ ସମୟରେ ଏଥିରେ 50ରୁ ଅଧିକ କଳାକାର ଅଂଶଗ୍ରହଣ କରିଥାନ୍ତି। ବାୟକମାନେ ଆସରର ଏକ ପ୍ରାନ୍ତରେ ସ୍ଥାପିତ
ଭାଗବତ ପୋଥି ପ୍ରତି ସମ୍ମାନ ପ୍ରଦର୍ଶନ କରିବା ପରେ ଅନ୍ୟ ପ୍ରାନ୍ତରେ ଉପବେଶନ କରିଥିବା ସତ୍ର ବା ମଠାଧୀଶଙ୍କ ଚରଣ ବନ୍ଦନା କରି ଦେବ ଗୁରୁ ପ୍ରମାଣ କ୍ରିୟା ସମ୍ପାଦନ କରନ୍ତି। ମୁଢାଖୋଲା ପର୍ଯ୍ୟାୟରେ ବଡ଼ାବାୟନ 8-10ଟି ବଲକୁ ଏକାତ୍ରିକ୍ରମେ ବାଦନ କରି ଚମତ୍କାର କୌଶଳ ପ୍ରଦର୍ଶନ କରନ୍ତି। ତୃତୀୟ ନବଧେମାଳି ପର୍ଯ୍ୟାୟରେ ସୁଦ୍ଧା ବାଦ୍ୟକାରମାନଙ୍କର ବାଦନ କୌଶଳ ଓ ନୃତ୍ୟର ପ୍ରଦର୍ଶନ କରାଯାଇଥାଏ। ବାଦନ ସହିତ ବିଭିନ୍ନ ପ୍ରକାରର ହସ୍ତମୁଦ୍ରା ପ୍ରଦର୍ଶନ କୌଶଳ ଏହି ନୃତ୍ୟାଭିନୟର ଅନ୍ୟ ଏକ ବୈଶିଷ୍ଟ୍ୟ। ଧମାଳି ପ୍ରଦର୍ଶନ ପରେ ବାଦକବୃନ୍ଦ ଗାୟକମାନଙ୍କର ପଛକୁ ଚାଲିଯାନ୍ତି ଏବଂ ମୁଖ୍ୟ ଅଭିନୟ ଆରମ୍ଭ ହୁଏ। ପ୍ରଥମେ ସାଜ ଘର ମଧ୍ୟରେ ଏକ ସଂସ୍କୃତ ସ୍ତୋତ୍ର ପାଠ କରାଯାଏ ଏବଂ ପରେ ପରେ ସୂତ୍ରଧାରର ମଞ୍ଚକୁ ପ୍ରବେଶ କରନ୍ତି। ଏହି ସମୟରେ ବାୟକ ମିଶି ନାନ୍ଦୀ ପାଠ ଆରମ୍ଭ କରନ୍ତି। ପରେ ପରେ ସୂତ୍ରଧାର ପାତ୍ର ପ୍ରବେଶର ସୂଚନା ଦିଅନ୍ତି ଏବଂ ଅଭିନୟ ଆରମ୍ଭ ହୋଇଯାଏ। ଅଭିନୟ ଶେଷରେ ମୁକ୍ତିମଣ୍ଡଳର ପାଠ କରାଯାଏ, ଯାହା ଭରତ ବାକ୍ୟ ତଥା ଇଷ୍ଟସ୍ତୁତିର ଏକ ସମନ୍ୱୟ। ମୁଖ୍ୟ ଅତିଥିଙ୍କୁ ଏହି ଅବସରରେ ଆଶୀର୍ବାଦ ମଧ୍ୟ କରାଯାଏ। ମୁଖ୍ୟ ଅତିଥି କିଛି ଉପଢୌକନ ଦେଲା ପରେ ତାଙ୍କୁ ପିତ୍ତଳ ପାତ୍ରରେ ତାମ୍ବୁଳ ଅର୍ପଣ କରାଯାଏ ଏବଂ ଆଧୁନିକ ଭାରତରେ ଅଭିନୟ ଉଦ୍ଯାପିତ ହୁଏ। ଅଙ୍କିଆ ନାଟ ଆଧ୍ୟାତ୍ମିକତାର ଏକ ଅଙ୍ଗ ହୋଇଥିବାରୁ ତଥା ମଠ ମନ୍ଦିରର ପୃଷ୍ଠପୋଷକତା ଲାଭ କରିଥିବାରୁ ହିଁ ତାହାର ମୂଳ ରୂପଟିକୁ ଅଦ୍ୟାବଧି ଅକ୍ଷୁଣ୍ଣ ରଖିପାରିଛନ୍ତି। ଓଡ଼ିଶାର ଲୀଳା ନାଟକ ପ୍ରାୟ ଅଙ୍କିଆ ନାଟର ସମସାମୟିକ ଏବଂ ଉଭୟ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ଉପରେ ଆଲୋଚିତ ହୋଇଥିବା ନାଟ୍ୟଧାରା ବ୍ୟତୀତ ଭବାଇ, ଖାଲ, ତାମସା ପ୍ରଭୃତି ଲୋକନାଟକର ଅଜସ୍ର ଧାରା ଗ୍ରାମ ଭାରତର କୋଣେ କୋଣେ ଏବେ ମଧ୍ୟ ପ୍ରଚାରିତ। ନେକ୍ସଟ କୃଷ୍ଣ ଅଟମ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ କୃଷ୍ଣ ଆଟମର ଆଲୋଚନା କରିବା ରହୁଛି। ନମସ୍କାର।